हेलो स्टूडेंट, जय श्रीराम। आप स्वागत करें नुआ क्लास को। तो आज क्लास रे कंप्लीट समास को पूरा सरल ओडिया भाषा बुझा। जदि आपने समास रे आगुरु भूल करुले समास आपने स्किप कर दे कौन एग्जाम तो पाने आज वीडियो को कंप्लीटली देखिए। पूरा पेशेंस रखिक घंटे देढ़ घंटा मे बी क्लास हो पे कंप्लीटली देखिए। आपने गोटे भी क्वेश्चन समास रे भूल करेंगे ना, मुझे ग्यारंटी देवी पाने गोटे भी क्वेश्चन समास रे भूल करेंगे ना। पूरा सरल ओडिया भाषा रे पाने बुझेदेवी। आम जो ट्रिपल एस पीओ जूनियर आसीस्टाट रे जो नोटिफिकेशन आती पूरा सफा सफा लिखा जाए कि आपंकर समास पढ़े बोली। आ समास पाने आज क्लास में बहुत ही भलसे बुझे पाने डेरी नक पाने स्टार्ट करेंगे आज स्पेशल क्लास को। तो प्रथम पे आपदापी चाहे जो आपने डेफिनेटली गोटे लाइक करूँ। जदि चैनल नुआ अच्छा 100% चैनल को सब्सक्राइब करके रखिए। जदि आपको ये क्लास भल लगे तो डेफिनेटली कमेंट सेक्शन में जनवे आपको ये क्लास केमी लगेगा। पूरा कंप्लीट समास को पे आज क्लास पढ़ा। हाँ, जदि आपर टेलीग्राम चैनल एवं जाए पे जॉन होना तो आपर टेलीग्राम चैनल जॉन हो कारण से पाने जहाँ भी सब क्लासेस नौचे सब जाक लिंक पे से प्रोवाइड करी। तो डेफिनेटली टेलीग्राम चैनल जॉन हो पीडीएफ हूँ मोठारू जो लेटेस्ट वैकेंसीज हो किसी भी इनफॉरमेशन रो वीडियोस पे से टेलीग्राम चैनल शेयर करें टेलीग्राम चैनल भी जॉइन होते। तो चलो पे डेरी नक स्टार्ट करेंगे आज क्लास को। पे स्टार्टिंग कही आपको सरल ओडिया भाषा पे बुझेदेवि। प्रथम आम बुझा देशी भाषा तापर यार डेफिनेशन बुझा। तो पे समास जन्म केमी है माने कहवाक गले समास डेफिनेशन कौन पे समास हूँ ओडिया भाषा बुझे डेफिनेशन को आसवा आम जहाँ भी नाइन्थ स्टैंडर्ड बुक जहाँ भी डेफिनेशन रही भलसे बुझा। प्रथम मोठू मो भाषा आम ओडिया भाषा देशी भाषा बुझाई चेस्टा करूँ। समास कहले पे आपति मन रखु समास कहले पे समि कहार समष्टि ना पद मानकर समष्टि। पद कहले कौन जो वाक्य दी तीन जो वाक्य शब्द गुड़िक व्यवहार हो कंप्लीट अर्थ प्रकाश करुवे आम कह पद। तो से पद मानकर समष्टि को से पद मानकर समाहार को आम कह पाने समष्टि आम कह समास। तो पाने जदि आहुरी ओडिया भाषा आहुरी सरल भाषा बुझेदेवी आम ओडिया ग्रामार अनुसार आम जो एक पदीकरण पढ़ुले राजांकर पुत्र को कौन कह बुझिपार मुनि पुत्र को कौन कह श्रीकृष्ण जो मैंने श्रीकृष्ण को भल पाती भक्त थे से मानक कौन कह विष्णु उपासक को कौन कह। तो एक पदर समास अर्थ है एक पदीकरण ये हूँ पे एक प्रकार एक पदीकरण कौन सी गोटे बड़ शब्द को कौन सी गोटे बड़ पद को दी तीन टा पद को मिसेक छोटिया करदे से जो छोटिया को पे कह समास। तो पे समास तो आपकी एग्जाम्पल बुझी जाइए कौन कह चाहिए समास कहले पद मानकर समष्टि पद मानकर समाहार को आम कह समास। तो जमी पे ये गोटे एग्जाम्पल देवी जमी रही आपड़ी देखिपे स्क्रीन में जमी रही नदी जल पे आम गाँ नदी जल भारी मधुर एटी के पद रही गोटे जोड़े तीन टा पद रही र गोटे वर्ण जल गोटे पद नदी गोटे पद। तो ये तीन टा जाक पद को मु गोटे पदर वर्तमान कौन नदी जल लिखिपारि। तो मैंने कह हाँ सर बिल्कुल मत पाप लगे कि मुझे भूल कले कि मैंने कह ना सर नदी जल ये तीन टा पद थी ये तीन टा पद को गोटे पद करदे नदी जल करदे भूल कले कि किसी तो मैंने कह ना सर। तो पे कौन है बर्तमान आम गोटे दी तीन टा पद को मिसेक गोटे करदे तो आम कह पे समास। जमी ये पे देख ये तुम मैंने देख नजर कर सेकेंड ऑप्शन रे जो आम रही सुनारे तियारी हार सुनारे तियारी हार ये के पद रही तुम मैंने कह सर गोटे पद दुईटा पद तीन टा पद ये तीन टा पद को मुझे गोटे पद करी सुनारे तियारी हार को कौन पे सुनाहार करी ये सुनारे तियारी हार को कौन मुझे सुनाहार करी। तुम मैंने कह ये सर आपड़ा सुनाहार भी करें किसी भूल हेनी ये सर नो किसी भूल हेनी। तो आपको ही आम कह समास। तो एक प्रकार मुझे गोटे लाइन आपको कह वन वर्ड सब्स्टिट्यूशन आमर जो रही एक पदीकरण तो एक पदीकरण भी एक प्रकार हूँ गोटे समास। एवं आपणकर समास आम क्लास पे जन्म होगा बर्तमान समास आम क्लास जन्म होगा। तो कल जिते से जिते दांडे दौड़ू थोड़ा तुम मैंने धरने चेस्टा कर नमुक से
ଛାଡ଼ିକି ପଳେଇବ, ଦୌଡ଼ିବ, ତମେ ତାକୁ ଧରିପାରିବନି। ମୋର କହିବାର ଅର୍ଥ ହେଲା, ସମାସର ପିଲାମାନେ ମୁଁ ଡେଫିନେସନ୍ ଆପଣମାନଙ୍କୁ ବୁଝେଇଦେଲି। ଯଦି ଆପଣମାନଙ୍କ ଭିତରେ ଏଇ ଏଇ ଜାଗାରେ କାହାର କୌଣସି କିଛି ବି ଡାଉଟ୍ ନାହିଁ, ତ ସମସ୍ତେ ଚାଟ୍ ବକ୍ସରେ ବର୍ତ୍ତମାନ ଥମ୍ସ ଅପ୍ କରନ୍ତୁ ଯଦି ଆପଣଙ୍କର ଏଠି କୌଣସି ଡାଉଟ୍ ନାହିଁ ବୋଲି। ତ ପିଲାମାନେ ମୁଁ ଆଉ ଗୋଟେ କଥା ବି କହିବା ପାଇଁ ଚାହିଁବି, ମୋ ଭଏସ୍ ଫଏସ୍ ଯଦି କ୍ଲିୟର ଅଛି ବି ଆପଣମାନେ ଥମ୍ସ ଅପ୍ କରିଦିଅନ୍ତୁ, ମେ ବି ଭଏସ୍ ମୋର କ୍ଲିୟର ବି ନଥାଇପାରେ, ଆପଣମାନେ ଟିକେ ଥମ୍ସ ଅପ୍ କରିଦିଅନ୍ତୁ। ଯଦି ଏଇ ଏଇ ପର୍ଯ୍ୟନ୍ତ ଏହା ଭିତରେ ଆପଣଙ୍କର କେଉଁଠି କିଛି ବି ଡାଉଟ୍ ନାହିଁ, ତାହେଲେ ବି ଥମ୍ସ ଅପ୍ କରନ୍ତୁ, ଆମେ ଆଗକୁ ଯିବା। ମୋ କହିବାର ଅର୍ଥ ହେଲା, ସମାସର ଡେଫିନେସନ୍ ପିଲାମାନେ ମୁଁ ଆପଣମାନଙ୍କୁ ବୁଝେଇଦେଲି। ଏବେ ଆମର ଯେତେ ପ୍ରକାରର ସମାସ ଅଛି ତାକୁ ଭଲସେ ବୁଝିବା, ତାର ଏକ୍ଜାମ୍ପଲକୁ ବୁଝିବା, ଯେମିତି ବର୍ତ୍ତମାନ ଆମେ ଆକୁ ସରଳ ଓଡ଼ିଆ ଭାଷାରେ ବୁଝିଲେ, ସେମିତି ସମାସର ଯେତେ ପ୍ରକାରର ସବୁ ସମାସ ରହିଛି ସବୁକୁ ପିଲାମାନେ ଆମେ ସରଳ ଓଡ଼ିଆ ଭାଷାରେ ବୁଝିବା। ତ ପିଲାମାନେ ମୋ ଭଏସ୍ ଯଦି କ୍ଲିୟର ଅଛି ସମସ୍ତେ ଗୋଟେ ଗୋଟେ ଥମ୍ସ ଅପ୍ କରିଦିଅନ୍ତୁ। ମୋ ଭଏସ୍ କ୍ଲିୟର ଅଛି ନା? ୟେସ୍, ତମମାନଙ୍କ ୟେସ୍ ସାର୍, ଆପଣଙ୍କ ଭଏସ୍ ବିଲକୁଲ କ୍ଲିୟର ଅଛି। ଏବେ ପିଲାମାନେ ଆଗକୁ ଯିବା। ଦେଖ, ସମାସ ତ ଆମ କ୍ଲାସ୍ରେ ଜନ୍ମ ହୋଇଗଲା, ଏବେ ଆସିଲା ସମାସର ବନ୍ଧୁବାନ୍ଧବ। ଏବେ ଆସିଲା ପିଲାମାନେ ସମାସର ବନ୍ଧୁବାନ୍ଧବ। ସମାସର ବନ୍ଧୁବାନ୍ଧବ ମାନେ ସମାସରେ କ'ଣ କ'ଣ ଥାଏ ପିଲାମାନେ, ତାକୁ ଭଲସେ ବର୍ତ୍ତମାନ ଆମେ ଦେଖିବା। ଦେଖ, ଆମ ସମାସରେ ତିନିଟା ପଦ ଅଛି। ଆମ ସମାସର ଅଙ୍ଗ ପ୍ରତ୍ୟଙ୍ଗ ହେଲା ପିଲାମାନେ ତିନିଟା ପଦ, ତିନିଟା ଅଙ୍ଗ ପ୍ରତ୍ୟଙ୍ଗ ଅଛି। କ'ଣ କ'ଣ? ଗୋଟେ ହେଉଛି ସମସ୍ୟ ମାନ ପଦ, ଗୋଟେ ହେଉଛି ସମସ୍ତ ପଦ, ଆଉ ଗୋଟେ ହେଉଛି ପିଲାମାନେ ବିଗ୍ରହ ବାକ୍ୟ। ବର୍ତ୍ତମାନ ଏଇ ତିନିଟାକୁ ଭଲସେ ବୁଝିବା ପାଇଁ ଚେଷ୍ଟା କର ପିଲାମାନେ। ସମସ୍ୟ ମାନ ପଦ ପିଲାମାନେ ଆମେ କାହାକୁ କହିବା? ସମସ୍ୟ ମାନ ପଦ କାହାକୁ କହିବା? ମୁଁ ଆପଣମାନଙ୍କୁ ଡେଫିନେସନ୍ କ'ଣ କହିଥିଲି, ଦୁଇ ବା ଅଧିକ ଏକାଧିକ ପଦର ସମଷ୍ଟିକୁ, ସମାହାରକୁ ଆମେ କହିବା ପିଲାମାନେ ସମାସ। ତ ପିଲାମାନେ ନଦୀର ଜଳ, ନଦୀର ଜଳକୁ ପିଲାମାନେ ଏବେ ଆମେ କ'ଣ ଲେଖିଲେ? ଆକୁ ଆମେ ନଦୀ ଜଳ ଲେଖିଲେ, ଆକୁ ଗୋଟେ କରିକି ନଦୀ ଜଳ ଲେଖିଥିଲେ। ଏ କେତେଟା ପଦ ଥିଲା? ଦୁଇଟା ପଦ ଥିଲା। ଆମେ ଗୋଟେ ପଦରେ ଲେଖିଦେଲେ ନଦୀ ଜଳ। ତ ପିଲାମାନେ ଏଇ ଯେଉଁ ଛୋଟ ଛୋଟ ପଦ, ଏଇ ଯେଉଁ ଛୋଟ ଛୋଟ ପଦକୁ ମିଶେଇକି ଆମେ ଗୋଟେ ଗୋଟେ ସିଙ୍ଗିଲ୍ ପଦ କରୁଛେ, ସେଇ ଯେଉଁ ଛୋଟ ଛୋଟ ପଦକୁ ଆମେ କହିବା ସମସ୍ୟ ମାନ ପଦ। ତା ମାନେ ପିଲାମାନେ ତମେମାନେ ମୋତେ କହିବ ଯେ ସାର୍, ଏଠି ସମସ୍ୟା ମାନ ପଦ କିଏ କିଏ ହେବେ? ଦେଖ ବର୍ତ୍ତମାନ ଏଠି ପିଲାମାନେ ସମସ୍ୟା ମାନ ପଦ କିଏ ହେବେ? ଆପଣମାନେ କହିବେ ସାର୍, ଆପଣ ତେବେ ଟିକେ ପୂର୍ବରୁ କହିଲେ ଛୋଟ ଛୋଟ ପଦ। ତା ମାନେ ପିଲାମାନେ ନଦୀର ଗୋଟେ ହେଉଛି ଆମର ସମସ୍ୟା ମାନ ପଦ, ଏଠି ଜଳ ବି ହେଉଛି ଆମର ଗୋଟେ ସମସ୍ୟା ମାନ ପଦ। ବୁଝିପାରିଲ? ସମସ୍ୟା ମାନ ପଦ କିଏ? ନା, ନଦୀ ହେଉଛି ଗୋଟେ ଆମର ସମସ୍ୟା ମାନ ପଦ, ଜଳ ବି ହେଉଛି ଆମର ଗୋଟେ ସମସ୍ୟା ମାନ ପଦ। ତାହେଲେ ସମସ୍ତ ପଦ କାହାକୁ କହିବା ପିଲାମାନେ? ଯେତେବେଳେ ଏଇ ଦୁଇଟା ଯାକକୁ ମିଶେଇକି ଏଠି ଆମେ ନଦୀ ଜଳ ଲେଖିଲେ, ଆକୁ ହିଁ ତ ଆମେ କହିବା ସମସ୍ତ ପଦ ବୋଲି। ଇଏ ପିଲାମାନେ ବର୍ତ୍ତମାନ ମୁଁ ତମମାନଙ୍କୁ ଦେଶୀ ଭାଷାରେ ବୁଝାଉଛି, ତାପରେ ଆମର 9th ଷ୍ଟାଣ୍ଡାର୍ଡର ବୁକ୍ରେ ଯାହା ବି ଡେଫିନେସନ୍ ରହିଛି ତାକୁ ବି ଭଲସେ ବୁଝିବା ବର୍ତ୍ତମାନ। ଓକେ, ସମସ୍ୟା ମାନ ପଦ କ'ଣ ଆପଣମାନେ ଜାଣିଲେ, ସମସ୍ତ ପଦ କ'ଣ ଜାଣିଲେ? ଏବେ ଆସିଲା ପିଲାମାନେ ବିଗ୍ରହ ବାକ୍ୟ। ବିଗ୍ରହ ବାକ୍ୟ କାହାକୁ କହିବେ ପିଲାମାନେ? ଏଇ ଯେଉଁ ଛୋଟ ଛୋଟ ପଦକୁ ମିଶେଇକି ଆମେ ଯେଉଁ ଗୋଟେ ସମସ୍ତ ପଦ କଲେ, ସେଇ ସମସ୍ତ ପଦକୁ ନେଇକି ଯେତେବେଳେ ଗୋଟେ ବାକ୍ୟ ତିଆରି ହେଇଯିବ, ସେହି ବାକ୍ୟକୁ ପିଲାମାନେ ଆମେ କହିବା ଇଏ ହେଉଛି ଆମର ବିଗ୍ରହ ବାକ୍ୟ। ତା ମାନେ ପିଲାମାନେ ଏଠି ଆପଣମାନେ ଆମର ଡେଫିନେସନ୍ ଅନୁସାରେ ଏଠି ଆମର ସମସ୍ତ ପଦ କିଏ ଥିଲା? ତମମାନେ କହିବ ସାର୍, ସମସ୍ତ ପଦ ଆମର ଥିଲା ନଦୀ ଜଳ, କାରଣ ନଦୀର ଜଳକୁ ଦୁଇଟା ଯାକକୁ ମିଶେଇକି ଆମେ ନଦୀ ଜଳ କଲେ। ବିଗ୍ରହ ବାକ୍ୟ କ'ଣ କହୁଛି? ନା, ସେଇ ସମସ୍ତ ପଦକୁ ନେଇକି ଯେତେବେଳେ ଆମେ ଗୋଟେ ବାକ୍ୟରେ ବ୍ୟବହାର କରିଦେବା, ତାକୁ ହିଁ ଆମେ କହିବା ବିଗ୍ରହ ବାକ୍ୟ। ତା ମାନେ ପିଲାମାନେ ନଦୀର ଜଳଟାକୁ ଆମେ ବାକ୍ୟରେ ବ୍ୟବହାର କରିଦେଲେ, ତା ମାନେ ପିଲାମାନେ ଆମେ ଏଇ ବାକ୍ୟଟାକୁ ଆମେ କହିବା ବିଗ୍ରହ ବାକ୍ୟ। ତ ଏବେ ବି ଆପଣଙ୍କର ଡାଉଟ୍ କ୍ଲିୟର ହେଇଗଲା? ସମସ୍ୟା ମାନ ପଦ, ସମସ୍ତ ପଦ, ବିଗ୍ରହ ବାକ୍ୟ। ଆର୍ ୟୁ ଗେଟିଂ ମାଇ ପଏଣ୍ଟ ଷ୍ଟୁଡେଣ୍ଟ? ଏଠି ଆପଣଙ୍କର କୌଣସି ଡାଉଟ୍ ନାହିଁ? ଯଦି ପିଲାମାନେ ଡାଉଟ୍ ନାହିଁ, ଗୋଟେ ଥମ୍ସ ଅପ୍ ପାସ୍ କରିଦିଅନ୍ତୁ, ବର୍ତ୍ତମାନ ଆମେ ଆଗକୁ ଯିବା। ତାପରେ ପିଲାମାନେ, ଏଇଟା ପିଲାମାନେ ମୁଁ ଆପଣମାନଙ୍କୁ ଦେଶୀ ଭାଷାରେ ବୁଝେଇଦେଲି, ସମସ୍ତ ପଦ କ'ଣ, ସମସ୍ୟା ମାନ ପଦ କ'ଣ, ସମାସ କ'ଣ, ସମାସର ଡେଫିନେସନ୍ କ'ଣ, ବିଗ୍ରହ ବାକ୍ୟ କ'ଣ, ମୁଁ ଆପଣମାନଙ୍କୁ ଦେଶୀ ଭାଷାରେ ବୁଝେଇଦେଲି। କିନ୍ତୁ ବର୍ତ୍ତମାନ ଆମର ଇଏ ପିଲାମାନେ ଏଇ ଯେଉଁ ଆପଣମାନେ କ୍ଲିପ୍ ଦେଖୁଛନ୍ତି, ଇଏ ହେଉଛି 9th ଷ୍ଟାଣ୍ଡାର୍ଡର ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର 9th ଷ୍ଟାଣ୍ଡାର୍ଡର ବୁକ୍, ସେଥିରେ ପିଲାମାନେ ଏଇ ଡେଫିନେସନ୍ ଲେଖାଯାଇଛି। ବର୍ତ୍ତମାନ ଆକୁ ଆମେ ଭଲସେ ବୁଝିବା କ'ଣ ଡେଫିନେସନ୍ ରହିଛି। ଯାହା ମୁଁ ଆପଣମାନଙ୍କୁ ଆଗରୁ କହିଦେଲି, ତାହିଁ ବର୍ତ୍ତମାନ ଏଠି ମୁଁ ଏଇ ଡେଫିନେସନ୍ରେ ଆପଣମାନଙ୍କୁ ବୁଝେଇବି, ଏଠି ଆଉ କିଛି ଅଲଗା ଜିନିଷ ନାହିଁ। ଦେଖ, ଏଠି କ'ଣ ରହିଛି? ଆମେ ଦେଖିଲେ ଯେ ବାକ୍ୟ ମଧ୍ୟରେ ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ମିଶାଇ ଦେଇ ଏକ ପଦରେ ପରିଣତ କରାଯାଇପାରୁଛି, ଯାହାଦ୍ୱାରା କି ଆମର ବାକ୍ୟର କୌଣସି ମିନିଂ ଚେଞ୍ଜ ହେଉନାହିଁ। ଫଳରେ
ବାକ୍ୟ ବାକ୍ୟଟି ଛୋଟ ହେଇପାରୁଛି ଆଉ ଶ୍ରୁତି ମଧୁର ମଧ୍ୟ ହେଇପାରୁଛି। ଯେତେବେଳେ ମୁଁ କହିଲି ନଦୀର ଜଳ ତାକୁ ମିଶେଇ ଦେଇକି ନଦୀ ଜଳ କରିଦେଲି, ଶୁଣିବାକୁ ଭଲ ଲାଗୁଛି, ଶ୍ରୁତି ମଧୁର ବି ଲାଗୁଛି। ବାକ୍ୟରଣ ଶାସ୍ତ୍ରରେ ଏହି ପ୍ରକ୍ରିୟାକୁ ସମାସ କୁହାଯାଏ। ଏଇ ଯେଉଁ ପ୍ରକ୍ରିୟାରେ ଆମେ ଦୁଇ ବା ତତୋଧିକ ଯେଉଁ ଆମର ଯେଉଁ ପଦମାନଙ୍କର ସମଷ୍ଟିକୁ ମିଶେଇକି ଗୋଟିଏ ପଦ କରିଦେଲେ ତାକୁ ହିଁ ତ ଆମେ କହୁଛେ ସମାସ। ତ ଏଥିରୁ ଜଣାଗଲେ ଯେ ବର୍ତ୍ତମାନ ଆମର ଡେଫିନେସନ ଷ୍ଟାର୍ଟ ହେଲା। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ପିଲାମାନେ ସମାସ। ବୁଝିପାରିଲ? ଯେଉଁଟା ମୁଁ ତମମାନଙ୍କୁ ଦେଶୀ ଭାଷାରେ ବୁଝେଇଦେଲି ସାଇଟି ଆମର ଡେଫିନେସନ ସରଳ ଓଡ଼ିଆ ଭାଷାରେ ରହିଛି। ତାପରେ କହୁଛି ସମାସ ପ୍ରକ୍ରିୟାରେ ସମ୍ପର୍କିତ ହୋଇଥିବା ପଦ ଗୁଡ଼ିକ ହେଲେ ଯଥାକ୍ରମେ ସମସ୍ତ ପଦ, ପୂର୍ବ ପଦ, ପରପଦ ବା ଉତ୍ତର ପଦ, ସମସ୍ୟମାନ ପଦ, ବିଗ୍ରହ ବାକ୍ୟ। ବାକି ରହିଲା ଯେଉଁ ପରପଦ ଉତ୍ତର ପଦ ମୁଁ ତମମାନଙ୍କୁ କହିବି ଆଗକୁ, ଡୋଣ୍ଟ ୱରି ଆବାଉଟ୍ ଇଟ୍। ମୁଁ ଏଠି ତମମାନଙ୍କୁ ତିନିଟା ପଦ କହିଦେଇଛି, ଗୋଟେ ହେଉଛି ସମସ୍ତ ପଦ, ସମସ୍ୟମାନ ପଦ, ବିଗ୍ରହ ବାକ୍ୟ। ଆଉ ଯେଉଁ ଦୁଇଟା ପଏଣ୍ଟ ଏଠି ରହିଗଲା ପରପଦ ଉତ୍ତର ପଦ, ଏଇଟା ବର୍ତ୍ତମାନ ମୁଁ ତମମାନଙ୍କୁ ବୁଝେଇଦେବି। ବୁଝିଗଲେ ବର୍ତ୍ତମାନ? ତ ପିଲାମାନେ ଏଇଠି ଆମର ସମାସର ଡେଫିନେସନ ସରୁଛି, ସମାସର ଅଙ୍ଗ ପ୍ରତ୍ୟଙ୍ଗ ସରୁଛି, ମାନେ ଆମର ସମସ୍ତ ପଦ, ସମସ୍ୟମାନ ପଦ, ବିଗ୍ରହ ବାକ୍ୟ ବର୍ତ୍ତମାନ ଆମର ଏଠି ସରିଲା। ବୁଝିପାରିଲ? ବର୍ତ୍ତମାନ ପିଲାମାନେ ଆମେ ଆଗକୁ ଯିବା। ଏବେ ଆସିଲା ଯେଉଁ ତମମାନଙ୍କୁ ସମସ୍ତ ପଦ କହିଲି। ସମସ୍ତ ପଦ କ'ଣ? ସମାସରେ ପଦ ଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ ପିଲାମାନେ ଆମେ ସମସ୍ତ ପଦ ବୋଲି କହିବା। ଯେଉଁ ଦୁଇ ତିନିଟା ପରସ୍ପର ସମ୍ବନ୍ଧିତ ଦୁଇ ବା ତିନିଟା ପଦକୁ ମିଶେଇକି ଯେଉଁ ଆମେ ଗୋଟିଏ ପଦ କରିଦେଲେ ସେଇ ଗୋଟିଏ ପଦକୁ ଆମେ ସମସ୍ତ ପଦ ବୋଲି କହିବା। ଯେମିତି ଏଠି ରହିଛି କ'ଣ? ସିଂହ ଚିହ୍ନିତ ଆସନ। ଏଠି ପିଲାମାନେ ସମସ୍ୟମାନ ପଦ କିଏ? ସିଂହ ହେଲା ମୋର ଗୋଟେ ସମସ୍ୟମାନ ପଦ, ଚିହ୍ନିତ ହେଲା ମୋର ଗୋଟେ ସମସ୍ୟମାନ ପଦ, ଆସନ ବି ହେଲା ମୋର ଗୋଟେ ସମସ୍ୟମାନ ପଦ। ଏଇ ତିନିଟା ଯାକ ପଦକୁ ମିଶେଇକି ଆମେ କ'ଣ କରିଦେଲେ? ସିଂହାସନ କରିଦେଲେ। ଏଇ ସିଂହାସନକୁ ଆମେ କହିବା ଏଇ ହେଉଛି ଆମର ସମସ୍ତ ପଦ। ସମସ୍ୟମାନ ପଦ କ'ଣ ନା? ଏଇ ସିଂହ ଚିହ୍ନିତ ଆସନ ଏଇ ତିନିଟା ଯାକ ଆମେ ସମସ୍ୟମାନ ପଦ କହିବା। ବିଗ୍ରହ ବାକ୍ୟ କ'ଣ କହିବା? ସେଇ ସମସ୍ତ ପଦକୁ ନେଇକି ଯେତେବେଳେ ଆମେ ଗୋଟେ ବାକ୍ୟ ତିଆରି କରିଦେବା ସେହି ବାକ୍ୟକୁ ପିଲାମାନେ ଆମେ କହିବା ବିଗ୍ରହ ବାକ୍ୟ। ଏଇଟା ମୁଁ ଆପଣମାନଙ୍କୁ ଦେଶୀ ଭାଷାରେ ବୁଝେଇ ସାରିଛି। ଇଏ ରହିଲା ପିଲାମାନେ ଆମର ଓଡ଼ିଆ ସାହିତ୍ୟିକ ଭାଷାରେ ଏହାର ଡେଫିନେସନ। ବର୍ତ୍ତମାନ ଆମେ ଆଗକୁ ଯିବା। ବର୍ତ୍ତମାନ ଆମେ ଦେଖିବା କେଉଁ କେଉଁ ସମାସ ଆମର ରହିଛି, ସମାସର ପ୍ରକାର ଭେଦ ବର୍ତ୍ତମାନ ଆମେ ଦେଖିବା। ପିଲାମାନେ ଯଦି ଆପଣମାନଙ୍କୁ କ୍ଲାସ୍ ଭଲ ଲାଗୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତ ଡେଫିନେଟଲି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆଗକୁ ବହୁତ ସାରା ଏମିତିକା ମାରାଥନ୍, ଏମିତିକା କ୍ଲାସେସ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି ଯେଉଁଟାକି ୟୁଟ୍ୟୁବରେ ରହିବ। ବୁଝିପାରିଲେ? ତ ସମସ୍ତ ବର୍ତ୍ତମାନ ଆମେ ଦେଖିବା ସମାସର ପ୍ରକାର ଭେଦ। ହଁ, ଆଉ ଗୋଟେ କଥା, ଯଦି ପିଲାମାନେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତ ଭିଡ଼ିଓର ଡେସ୍କ୍ରିପ୍ସନରେ ପିଲାମାନେ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦେଇଦେଇଛି, ସେଠୁ ଯାଇକି ଆପଣମାନେ ଜଏନ୍ ହେଇଯିବେ। ପିଲାମାନେ କାହାର ଡାଉଟ୍ ନାହିଁ ନା? ଗୋଟେ ଗୋଟେ ଥମ୍ସ ଅପ୍ କରିଦିଅ ବର୍ତ୍ତମାନ। ଦେଖ ପିଲାମାନେ, ଏଇ ଯେଉଁ ଓଡ଼ିଆ ଗ୍ରାମାର ଆମେ ପଢ଼ୁଛେ ନା, କିଏ ପିଲାମାନେ OSSCPO ନା ପିଲାମାନେ ଇଏ ଆପଣଙ୍କର ଓଡ଼ିଶା ପୋଲିସ କନଷ୍ଟେବଲ। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତେ ସାରା ବି ଏକ୍ଜାମ୍ ହେଉଛି, ଆପଣଙ୍କର ASO ଏକ୍ଜାମ୍ ହେଇଗଲା, ଆପଣଙ୍କର ଓଡ଼ିଶା ଟିଚିଂ ଏକ୍ଜାମ୍ ହେଇଗଲା, ଆପଣଙ୍କର ଓଡ଼ିଶା ପୋଲିସ ଏକ୍ଜାମ୍ ହେଇଗଲା, ଆପଣଙ୍କର OSSC OSSSC ଏକ୍ଜାମ୍ ହେଇଗଲା, ତ ପିଲାମାନେ ସବୁ ଏକ୍ଜାମ୍ ପାଇଁ ଇଏ ବେନିଫିସିଆଲ ରହିବ। ଆପଣମାନେ କୌଣସି ବି ଏକ୍ଜାମ୍ର ପେପର ଉଠାନ୍ତୁ, ସେଥିରେ ପିଲାମାନେ ଆପଣମାନଙ୍କୁ ଏଇ କନସେପ୍ଟ ଦେଖିବା ପାଇଁ ମିଳିବ ବା ଏଇ ସିଲାବସ୍ ଆମର ରହୁଛି। ତ ଇଏ ଆମର ସବୁ ଏକ୍ଜାମ୍ ପାଇଁ, ନା କି ଓଡ଼ିଶା ପୋଲିସ ପାଇଁ, ନା କି OSSC ପାଇଁ, ସବୁ ଏକ୍ଜାମ୍ ପାଇଁ ପିଲାମାନେ ଇଏ। ବୁଝିପାରିଲ? ଆପଣମାନେ CT BED CT ତ ଏବେ ବନ୍ଦ ହେଇଗଲାଣି, BED ହଉ, ଆପଣଙ୍କର OSSTT ହଉ, OTT ହଉ, ଯେଉଁଥିରେ ପିଲାମାନେ ଓଡ଼ିଆ ଗ୍ରାମାର ଆସୁଛି ସେଥିରେ ପିଲାମାନେ ଆପଣମାନଙ୍କୁ ଇଏ ପଚାରିବ। ବୁଝିପାରିଲ? ଏବେ ଆସିଲା ସମାସର ପ୍ରକାର ଭେଦ। ଆମେ ଦେଖିବା ବର୍ତ୍ତମାନ ସମାସ ଆମର କେତେ କେତେ ପ୍ରକାରର ସମାସ ଅଛି। ପିଲାମାନେ ତତ୍ପୁରୁଷ ସମାସ ଦେଖ, ପଢ଼ିଲା ପରେ ବର୍ତ୍ତମାନ ଦେଖ ଆସିଲା ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହୀ ସମାସ, ଅବୈଭାବ ସମାସ। ତ ଆମର କେତେଟା ପଦ, କେତେଟା ସମାସ ରହିଲା? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଏଇ ଛଅ ପ୍ରକାରର ସମାସକୁ ପିଲାମାନେ ବର୍ତ୍ତମାନ ଗୋଟେ ଗୋଟେ କରିକି ଆମେ ବୁଝିବା। ଏଇ ଛଅ ପ୍ରକାରର ସମାସକୁ ଆମେ ଗୋଟେ ଗୋଟେ କରିକି ପିଲାମାନେ ବର୍ତ୍ତମାନ ବୁଝିବା। ଏବେ ଆସିଲା ପିଲାମାନେ ଆମର ଦ୍ୱନ୍ଦ୍ୱ ସମାସ। ପିଲାମାନେ ଆକୁ ଆମେ ପ୍ରଥମେ ଦେଶୀ ଭାଷାରେ ବୁଝିବା, ତାପରେ ମୁଁ ଆପଣମାନଙ୍କୁ ଏହାର ଡେଫିନେସନ କହିବି ଯେଉଁଟା ଆମର 9th ଷ୍ଟାଣ୍ଡାର୍ଡ଼ର ବୁକ୍ରେ ଲେଖା ହେଇଛି। ତ ପ୍ରଥମେ ପିଲାମାନେ ମୁଁ ଆପଣମାନଙ୍କୁ ଦେଶୀ ଭାଷାରେ ବୁଝାଉଛି, ବୁଝିବା ପାଇଁ ଆପଣମାନେ ଟିକେ ଚେଷ୍ଟା କରନ୍ତୁ। ଦ୍ୱନ୍ଦ୍ୱ, ଆକୁ ଏମିତି ମନେ ରଖନ୍ତୁ, ଓହୋ କି ଦ୍ୱନ୍ଦ୍ୱରେ ମୁଁ ପଡ଼ିଲି, ଓହୋ କି ଦ୍ୱନ୍ଦ୍ୱରେ ମୁଁ ପଡ଼ିଲି। ମୁଁ କ'ଣ ଲଗେଇଲି ପିଲାମାନେ? ଓ ଲଗେଇଲି। ତ ପିଲାମାନେ ମନେ ରଖିବେ ଯେଉଁ ସମାସରେ ଓ ଲାଗିଯାଇଥିବ, ଯେଉଁ ସମାସରେ ପିଲାମାନେ ଓ ଲାଗିଯାଇଥିବ
ତାକୁ ହିଁ ଆମେ କହିବା ଦ୍ୱନ୍ଦ୍ୱ ସମାସ। ଦେଖ ଯେମିତି ଫଲ ଫୁଲ ଓ ଫଳ ଆକୁ ମିଶାଇ କ'ଣ ଲେଖିବା ଫୁଲ ଫଳ ଲେଖିବା। ତ ଆମକୁ ଏକ୍ଜାମରେ କେମିତି କୋଶ୍ଚିନ୍ ଆସିବ, ଏଇ ଫୁଲ ଫଳ ଦେଇଦେଇଥିବ, ପଚାରିବ ଏଇ ଫୁଲ ଫଳଟା କେଉଁ ସମାସ। ତ ଆପଣମାନେ କ'ଣ କହିବେ ଯେ ଫୁଲ ଓ ଫଳ ଓକୁ ମିଶାଇକି ପିଲାମାନେ ଆମେ ଲେଖୁଛେ ଫୁଲ ଫଳ। ତ ଯେହେତୁ ଏଇ ବାକି ଯେହେତୁ ପିଲାମାନେ ଏଇ ସମାସରେ ଓ ରହିଛି, ଓ ରହିଲା ମାନେ ଓ ହୋ କି ଦ୍ୱନ୍ଦ, ତ ଇଏ ପିଲାମାନେ ଦ୍ୱନ୍ଦ୍ୱ ସମାସ। ଇଏ ଗଲା ମୁଁ ଆପଣମାନଙ୍କୁ ଦେଶୀ ଭାଷାରେ ବୁଝାଇଦେଲି। ବର୍ତ୍ତମାନ ଦେଖିବା ଆମର ଡେଫିନେସନ୍ କ'ଣ କହୁଛି। ଦେଖ ବର୍ତ୍ତମାନ ଇଏ ଆପଣଙ୍କୁ ପିଲାମାନେ ଡେଫିନେସନ୍ କହୁଛି, ଗଛଟି ଫୁଲ, ଆରେ ଭାଇ ଦେଖ, ଗଛଟି ଫୁଲ ଫଳରେ ଭରା ହୋଇଛି। ଫୁଲ ଫଳ ଶବ୍ଦ ଦୁଇଟି ଭିନ୍ନ ଭିନ୍ନ ଶବ୍ଦ ଯଥା ଫୁଲ ଓ ଫଳ, ଏଇ ଦୁଇଟି ଯାକ ବିଶେଷ୍ୟ ପଦ। ତ ଦ୍ୱନ୍ଦ୍ୱ ସମାସର ଡେଫିନେସନ୍ କ'ଣ କହୁଛି, ଦୁଇଟୁ ଏଇ ଦେଖ କହୁଛି, ପ୍ରତ୍ୟେକ ପଦର ଅର୍ଥ ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ତାକୁ ପିଲାମାନେ ଆମେ ଦ୍ୱନ୍ଦ୍ୱ ସମାସ କହିବା। ସେ କହିବା କଥା ଅନୁସାରେ ଡେଫିନେସନ୍ ଅନୁସାରେ ଯେଉଁଠି ପିଲାମାନେ ଦୁଇଟିରୁ ଅଧିକା, ଦୁଇ ବା ଦୁଇରୁ ଅଧିକା ବିଶେଷ୍ୟ ପଦ ଥିବ, ସେଇ ବିଶେଷ୍ୟ ପଦକୁ ଯେତେବେଳେ ଆମେ ମିଶାଇକି ଲେଖିବା ତାକୁ ଆମେ କହିବା ଦ୍ୱନ୍ଦ୍ୱ ସମାସ। ତ ପିଲାମାନେ ଏମିତି ଯଦି ଆପଣମାନେ ମନେ ରଖିବେ ତ ଆପଣମାନେ ଟିକେ କନଫ୍ୟୁଜ୍ ହେଇଯିବେ। ମୁଁ ଯେମିତି ଆପଣମାନଙ୍କୁ ଦେଶୀ ଭାଷାରେ କହିଲି, ଯେଉଁ ସମାସରେ ପିଲାମାନେ ଓ ଲାଗିଯାଇଥିବ ତାକୁ ଆମେ ଦ୍ୱନ୍ଦ୍ୱ ସମାସ କହିବା। ୟାର ଆମର ଟ୍ରିକ୍ କ'ଣ, ଓ ହୋ କି ଦ୍ୱନ୍ଦ୍ୱ, ଗଛଟି ଫୁଲ ଫଳରେ ଭରା ହୋଇଛି। ଯେମିତି ଫୁଲ ହେଲା ଗୋଟେ ପଦ, ଫଳ ବି ହେଲା ଗୋଟେ ବିଶେଷ୍ୟ ପଦ, ଏଇ ଦୁଇଟା ପଦ ବିଶେଷ୍ୟ ପଦକୁ ମିଶାଇକି ଆମେ କ'ଣ ଲେଖିଲେ ଫୁଲ ଫଳ ଲେଖିଲେ। ତ ସେଥିପାଇଁ ଆକୁ ଆମେ କହିବା ଦ୍ୱନ୍ଦ୍ୱ ସମାସ। ସେମିତି ଲକ୍ଷ୍ମଣ ରାମ, ଲକ୍ଷ୍ମଣ ସୀତା, ରାମ ଲକ୍ଷ୍ମଣ ସୀତା, ତିନିଟା ଯାକ ବିଶେଷ୍ୟ ପଦ। ରାମ ହେଲା ଗୋଟେ ଆମର ନାମବାଚକ ବିଶେଷ୍ୟ, ଲକ୍ଷ୍ମଣ ବି ଆମର ନାମବାଚକ ବିଶେଷ୍ୟ, ସୀତା ବି ଗୋଟେ ନାମବାଚକ ବିଶେଷ୍ୟ। ଏଇ ତିନିଟା ଯାକ ବିଶେଷ୍ୟ ପଦକୁ ଆମେ ମିଶାଇ କ'ଣ ଲେଖିଲେ ରାମ ଲକ୍ଷ୍ମଣ ସୀତା, ତ ଆକୁ ଆମେ କହିବା ଦ୍ୱନ୍ଦ୍ୱ ସମାସ। କାହିଁକି ନା ଦେଖ ଏଠି ଓ ଲାଗିଛି, କାରଣ ତିନିଟା ଯାକ ଆମର ବିଶେଷ୍ୟ ପଦ। ତ ସେମିତି ଧର୍ମ ଅର୍ଥ କାମ ଓ ମୋକ୍ଷ, ଓ ଲାଗିଛି ନା ପିଲାମାନେ ତମମାନଙ୍କ ଇଏ ସାର୍ ଓ ଲାଗିଛି। ତ ଏଇ ଚାରିଟା ଯାକ ପଦକୁ ଆମେ କ'ଣ ଲେଖିଲେ ଧର୍ମାର୍ଥ କାମ ମୋକ୍ଷ, ତ ଆମେ ଚାରିଟା ଯାକ ପଦକୁ ମିଶାଇକି ଇଏ ଲେଖିଲେ, ତ ଇଏ ବି ହେଉଛି ଆମର ଗୋଟେ ଦ୍ୱନ୍ଦ୍ୱ ସମାସ। ତ ବେସିକାଲି କହିବା ପାଇଁ ଗଲେ ଯେଉଁଠି ପିଲାମାନେ ଓ ଲାଗିଯାଇଥିବ ଯେଉଁ ସମାସରେ ତାକୁ ଆମେ କହିବା ଦ୍ୱନ୍ଦ୍ୱ ସମାସ। ବୁଝିପାରିଲ, ଓ ହୋ କି ଦ୍ୱନ୍ଦ୍ୱ, ଆମର ଟ୍ରିକ୍ ହେଲା କ'ଣ, ଓ ହୋ କି ଦ୍ୱନ୍ଦ୍ୱ। ଏହି ଧାରାରେ ଗଢ଼ାଯାଇଥିବା ଦମ୍ପତି, ବାଟଘାଟ, ହରିହର, ଲେଖାପଢ଼ା, ଏଇ ସବୁ ହେଉଛନ୍ତି ପିଲାମାନେ ଗୋଟେ ଗୋଟେ ଦ୍ୱନ୍ଦ୍ୱ ସମାସ। କାରଣ ଏଠି ପିଲାମାନେ ଆମର ଓ ଲାଗିଛି, ବାଟ ଓ ଘାଟ, ବୁଝିପାରିଲ, ଲେଖା ଓ ପଢ଼ା ମିଶିକି ହେଲା ଲେଖାପଢ଼ା, ସେଥିପାଇଁ ଏ ସବୁ ହେଉଛନ୍ତି ଆମର ଗୋଟେ ଗୋଟେ ଦ୍ୱନ୍ଦ୍ୱ ସମାସ। ବୁଝିପାରିଲ ନା? ଯଦି ବୁଝିପାରିଲ ସମସ୍ତେ ଗୋଟେ ଚାଟ୍ ବକ୍ସରେ ସମସ୍ତେ ଗୋଟେ ଗୋଟେ ଥମ୍ସଅପ୍ କରିଦିଅନ୍ତୁ, ଜୟ ଶ୍ରୀରାମ କୁହନ୍ତୁ, ତାକି ଆମେ ଆଗକୁ ଆହୁରି ଭଲସେ ବଢ଼ିଆ କ୍ଲାସ୍ କରିପାରିବା। ଏବେ ଆସିଲା ପିଲାମାନେ ଦୁଇଗୁ ସମାସ। ଦୁଇଗୁ ସମାସର ଟ୍ରିକ୍ କ'ଣ ପିଲାମାନେ, ଦୁଇଗୁ ହେଲା ପିଲାମାନେ ସମଷ୍ଟି, ସମାହାର, ତା ମାନେ ପିଲାମାନେ ମନେ ରଖ ଏମିତି, ଦୁଇଗୁ ମାନେ ଦୁଇ। ଏୟାର ବି ଟ୍ରିକ୍ କହିବି, ଏୟାର ବି ପିଲାମାନେ ମୁଁ ତୁମମାନଙ୍କୁ ଟ୍ରିକ୍ କହିବି। ମୁଁ ଦେଖ ଟ୍ରିକ୍ ବର୍ତ୍ତମାନ କେମିତି ଆମର କ୍ଲାସ୍ରେ ବାହାରୁଛି, ଇଏ ପିଲାମାନେ ବୁଝୁ ଟ୍ରିକ୍ କହୁଛି, କୌଣସି ବୁକ୍ରେ ବି କୌଣସି ବୁକ୍ରେ ଦେଖନ୍ତୁ ପିଲାମାନେ ଲେଖା ହେଇନଥିବ। ତ ପିଲାମାନେ ମୁଁ ଏଇଥିପାଇଁ ଆପଣମାନଙ୍କୁ କହୁଛି ତାକି ଆପଣଙ୍କର ବୁଝିବାଟା ସହଜ ହେଇଯିବ, ଆପଣମାନେ ବହୁତ ସହଜ ଓଡ଼ିଆ ଭାଷାରେ ସରଳ ଭାଷାରେ ଯେମିତି ଆକୁ ସମାସକୁ ମନେ ରଖିଯିବେ, ସେଥିପାଇଁ ପିଲାମାନେ ଏ ଟ୍ରିକ୍, ଇଏ କୌଣସି ବୁକ୍ରେ ଲେଖା ହେଇନଥିବ କି କିଏ ଆମର କୌଣସି ଅଫିସିଆଲ ଟ୍ରିକ୍ ବି ପିଲାମାନେ ଇଏ ନୁହେଁ। ବୁଝିପାରିଲ, ବାସ୍ ଆମକୁ ମନେ ରଖିବା ପାଇଁ, ଆମକୁ ସମାସ ମନେ ରଖିବା ପାଇଁ ଇଏ ହେଉଛି ଏକ ପ୍ରକାରର ମାଧ୍ୟମ। ବୁଝିପାରିଲ? ତ ଦେଖ ବର୍ତ୍ତମାନ ଦୁଇଗୁ ମାନେ କ'ଣ, ତ ଗୋଟେ ପିଲା ଦୁଇଗୁ ପଢ଼ିଲା, ଦୁଇଗୁରୁ ମୁଁ ବାହାର କଲି ପିଲାମାନେ ଦୁଇ, ଏଇ ଦୁଇ ପିଲାମାନେ ଗୋଟେ କ'ଣ, ଏଇ ଦୁଇ ହେଉଛି ପିଲାମାନେ ଆମର ଗୋଟେ ସଂଖ୍ୟା, ଇଏ ସ୍ୱର୍ଣ୍ଣ, ଦୁଇଗୁରୁ ଆସିଲା ଦୁଇ, ଦୁଇ ହେଉଛି ପିଲାମାନେ ଆମର ସଂଖ୍ୟା। ତ ପିଲାମାନେ ଯେଉଁ ସମାସରେ ସଂଖ୍ୟାକୁ ବ୍ୟବହାର କରାଯାଇଥିବ ଆଉ ସମାହାରକୁ ବୁଝାଯାଉଥିବ ତାକୁ ହିଁ ପିଲାମାନେ ଆମେ କହିବା ଦୁଇଗୁ ସମାସ। ଯେମିତି ପିଲାମାନେ ଏଠି ମୁଁ ଏକ୍ସାମ୍ପଲ୍ ଲେଖିଛି, ଦେଖ ତିନି ଫଳର ସମାହାର, ତିନି ଫଳର ସମାହାର, ଏଠି କ'ଣ ସଂଖ୍ୟା ଅଛି, ତମମାନେ କହିବ ସାର୍ ହଁ ସଂଖ୍ୟା ଅଛି, ତିନି ଅଛି, ଇଏ କ'ଣ ସମଷ୍ଟିକୁ ବୁଝାଉଛି ସମାହାରକୁ ବୁଝାଉଛି, ତମମାନେ କହିବ ବୁଝାଉଛି, ତାହେଲେ ଆକୁ ଆମେ କେଉଁ ସମାସ କହିବା, ତ ପିଲାମାନେ ଆକୁ ଆମେ ଦୁଇଗୁ ସମାସ କହିବା। ଆର୍ ୟୁ ଗେଟିଂ ମାଇ ପଏଣ୍ଟ? ବୁଝିପାରିଲ ନା? ବହୁତ ଇଜି ଅଛି ନା, ସରଳ ଭାଷାରେ ବୁଝି ହେଉଛି, ତମମାନେ କହିବ ୟେସ୍ ସାର୍ ବିଲକୁଲ ଓଡ଼ିଆ ଭାଷାରେ ପୁରା ସରଳ ଭାଷାରେ ବୁଝି ହେଉଛି। ଆଉ ଥରେ ପିଲାମାନେ ଆକୁ ମୁଁ ରିପିଟ୍ କରୁଛି, ବୁଝିବା ପାଇଁ ଚେଷ୍ଟା କର, ଆଉ ଥରେ ଏଇ ଟ୍ରିକ୍ ମୁଁ ରିପିଟ୍ କରୁଛି, ପିଲାମାନେ ବୁଝିବା ପାଇଁ ଚେଷ୍ଟା କର। ଦୁଇକୁ ମାନେ କ'ଣ ପିଲାମାନେ, ଦୁଇକୁ ମାନେ ହେଲା ଦୁଇ, ଦୁଇ ମାନେ ହେଲା ସଂଖ୍ୟା। ତ ଯେଉଁ ସମାସରେ ପିଲାମାନେ ସଂଖ୍ୟା ଥିବ ଆଉ ସେ ସଂଖ୍ୟାକୁ ନେଇକି ସମାହାର କରାଯାଉଥିବ ତାକୁ ହିଁ ପିଲାମାନେ ଆମେ ଦୁଇକୁ ସମାସ କହିବା, ତ୍ରିଫଳା ତିନି ଫଳର ସମାହାର। ବୁଝିପାରିଲ?
तीन अच्छे संख्या अच्छी समष्टि अच्छी तो आम आपको कहवा ये हूँ दुई कु समास एवं देखा ये तो पे आपको मो भाषा देशी भाषा आपको बुझेदेली ट्रिक भाषा बुझेदेली तुमने के मन रख बर्तमान आम देखा यार डेफिनेशन कौन रही देख डेफिनेशन आमको ये कहि त्रिफला डेफिनेशन आमको ये कहि त्रिफला पानी स्वास्थ्य पाई हितकर त्रिफला शब्द टी तीन फल समाहार को सृष्टि हो त्रिफलार व्यासवाक्य होउछि त्रि बा तीन फल तीन फल समाहार त्रिफला कहले पे तीन फल समाहार शब्द टीर आद्यर संख्यावाचक शब्द बा तीन रही अच्छी से हीपरि चारि वेदर समाहार यार आद्य शब्द है चारि मध्य होउछि संख्यावाचक विशेष शब्द बुझिपारल एवं डेफिनेशन कौन कही जेऊ समासरे संख्यावाचक शब्द पूर्वरे थाई समस्त पदटी समाहार बा समष्टि को बुझाउ थाए ताकु ही तमे कहिबा द्विगु समास जेहेतु पिला माने एटी एग्जांपल मु तमनकु कहि सारिछि जे मुडी कोन कहली ना त्रिफला त्रिफला कोन ना तीनि फलर समाहार डेफिनेशन कौन कहूँ जो समासरे संख्यावाचक शब्द पूर्वर थी पिला माने देखो संख्यावाचक शब्द आम पूर्व अच्छी ना नाई तीन आम पूर्व अच्छी ना नहीं प्रथम अच्छी ना नहीं तुमने कहो अच्छी तो से आम द्विगु समास कह यार ट्रिक कौन मुझे कहली ये पे आम साहित्यिक भाषा यार डेफिनेशन यार देशी भाषा तुमको कौन कहली ट्रिक द्विगु माने दुई दुई माने संख्या जो समास पे संख्या व्यवहार होकर गोटे समास पाने कह द्विगु समास बुझिपारल द्विगु समास गला वर्तमान बहुप्रीही समास यार प्रथम आम देशी भाषा बुझा प्रथम ही आम ओडिया भाषा सरल ओडिया भाषा ट्रिक भाषा बुझा तापर यार ऑफिशियल सिलेबस को जीवा ऑफिशियल कौन यार डेफिनेशन रही नाइन स्टैंडर्ड बुक अनुसार पे देख बहुब्रीही समास बहुब्रीही कहला मान पे कौन पे एमती मन रख बहुब्रीही मान एम मन रख बाहर बाहर अर्थ ताने पाने जितेबले गोटे समास पद मिसिकर जितेबले गोटे समस्त मान पद मिसिकर गोटे समस्त पद तैयारी करेंगे आउ से समस्त पदर अर्थ आउ गोटे अर्थ को पाने बुझौ थोड़ा ही पाने कह बहुब्री समास सर मुझ बुझीपारे आठ कहले पाने देख एटी कौन देख हो मुझे कौन कहली त्रिफला माने तीन फलर समाहार ये पाने तीन फलर समाहार जहाँ त्रिफलार मान भी से किंतु बहुब्रीही समास अनुसार ये कहि बाहर अर्थ बुझे जितेबले आम समस्त मान पद को मिसेक समस्त पद या तो से समस्त पदर मिनिंगटा अलग हो समस्त पदर मिनिंगटा समस्त मानर पदर मिनिंग को बुझेब ना बर्तमान देख एक्जामपल ने आपने बुझीपरेंगे जमी पाने कहली दस आनन जहाँ ये कौन रहा पे जहाँ को हाइलाइट करुच्ची जहाँ को अंडरलाइन करुच्ची तुमने प्रथम बुझाप चेषा कर तापर कह सर बहुत बढ़िया से बुझी हूँ दस आनन जहाँ पे दस हूँ मोर गोटे समस्या मान पद आनन हूँ मोर गोटे समस्या मान पद जहाँ भी हूँ मोर गोटे समस्या मान पद यस आनन जहाँ यार मिनिंगटा कौन ए मिनिंगटा कौन पे जहाँ दस आनन दस मुख जहाँ ताकूम कह पे दस आनन किंतु पे दस आनन जहाँ आपको आम एक पदर लिखले कौन लिखा समस्त पदर लिखले कौन लिखा दशानन लिखा तो दशानन पे क्या आम कौचे रावण को कहचे दशानन ये सर नो तो ये कौन है ना मिनिंगटा चेंज है तो से आपको आम बहुब्रीही समास कह बहुब्रीही समास मान बाहर अर्थ बुझे देशी भाषा ट्रिक अनुसार बुझिपार सेमिति सेहीपरि बीणा पाणी बीणा पाणी रे जहार बीणा पाणी रे जहार ताकु आमे एक पदरे कौन कहचे ना बीणा पाणी कहचे तो पिला माने बीणा पाणी एठी आमे काहाकु कहउचंती मां सरस्वती को कहउचंती तो एठी भी कौन मीनिंग टा चेंज हो गला कि तो माने कहबो ये सर मीनिंग चेंज हो जाउची अर्थ बदली जाउची तो सेति पई ए सब को आमे गोटे गोटे बहुब्रीही समास कहबा तो पिला माने एठी देखो बर्तमान देख ये तो आम देशी भाषा बुझे बर्तमान आम देखा डेफिनेशन आमको कौन कौन जो समास समस्त पद समस्त पद मानकर मध्यर कहारी अर्थ को न बुझाई अन्य भाषा को बुझाए अन्य अर्थ को बुझाए ताकु ही तो पे बहुब्रीही समास कहवा से तुमको स्टार्टिंग बहुब्रीही समास ट्रिक कौन कहली बहुब्रीही समास ट्रिक पे तुमको कहली बहुब्रीही समास ट्रिक कहली बाहर अर्थ जीए पे समस्त पद जो समस्त पद बाहर अर्थ को बुझाए से पद मानक समाहार को न बुझे कि बाहर अर्थ को बुझेब ताकू ही पे आम कह बहुब्रीही समास बहुब्रीही मान बाहर
ଏମିତି ମନେ ରଖ। ବହୁବ୍ରୀହି ମାନେ ବାହାର, ସାର୍ କହିଲେ ବହୁବ୍ରୀହି ମାନେ ବାହାର, ବାହାର ମାନେ ବାହାର ଅର୍ଥ। ଯେଉଁ ସମାସ ବାହାର ଅର୍ଥକୁ ବୁଝେଇବ ତାକୁ ଆମେ କହିବା ବହୁବ୍ରୀହି ସମାସ। ଯେମିତି ଗୋଟେ ଏକ୍ସାମ୍ପଲ ଆମେ ଦେଖିଲେ ଦଶ ଆନନ ଯାହାର, ସେହିପରି ବିଣା ପାଣି ହାତରେ ଯାହାର, ବୁଝିପାରିଲ? ଇଏ ଗଲା ଆମର ବହୁବ୍ରୀହି ସମାସ। ଚାଲ ଏବେ ଆମେ ଆଗକୁ ଦେଖିବା, ଆଗକୁ କେଉଁ ସମାସ ରହିଛି ପିଲାମାନେ? ଅବୟୀଭାବ ସମାସ। ଅବୟୀଭାବ ସମାସ ଇଆର ଦେଶୀ ଭାଷାରେ ପ୍ରଥମେ ବୁଝିବା, ଅବୟୀଭାବ ସମାସ ମାନେ ଅବୟ। ଅବୟ କ'ଣ? ଅବୟ କ'ଣ ପିଲାମାନେ? ଯେଉଁ ପଦର କାଳ ପୁରୁଷ ବଚନ ଭେଦରେ କୌଣସି ବି ପରିବର୍ତ୍ତନ ଘଟେ ନାହିଁ ତାକୁ ହିଁ ଆମେ କହିବା ପିଲାମାନେ ଅବୟ। ତ ଏଇଠି ପିଲାମାନେ ମୁଁ ତମମାନଙ୍କୁ କିଛି ଏକ୍ସାମ୍ପଲ ଦେଉଛି ଅବୟର। ଯେମିତି ହେଇଗଲା କିନ୍ତୁ, କିନ୍ତୁକୁ ପିଲାମାନେ ଆମେ ଯେଉଁ ବାକ୍ୟରେ ବି ଲଗେଇବା ସେ କିନ୍ତୁ ହେଇକି ହିଁ ବ୍ୟବହାର ହେବ। ଆଉ ତାକୁ କିନ୍ତା ବି କହିପାରିବାନି, କିନ୍ତି କହିପାରିବାନି, କିନ୍ତେ ବି କହିବାନି, କାରଣ କିନ୍ତୁ ହେଉଛି ଆମର ଗୋଟେ ଅବୟ ପଦ। ଯେମିତି କିନ୍ତୁ ହେଲା ଆମର ଗୋଟେ ଅବୟ ପଦ, ଓ ଏବଂ ଓକେ ଏଇ ସବୁ ହେଉଛନ୍ତି ଆମର ଗୋଟେ ଗୋଟେ ପିଲାମାନେ ଅବୟ ପଦ। ଅଥଜ, ଅଥବା, କିମ୍ବା ଏଇ ସବୁ ହେଉଛନ୍ତି ପିଲାମାନେ ଆମର ଗୋଟେ ଗୋଟେ ଅବୟ ପଦ। ତ ଯେଉଁ ସମାସରେ ଏଇ ଅବୟ ପଦକୁ ଆମେ ବ୍ୟବହାର କରିଥିବା ତାକୁ ହିଁ ପିଲାମାନେ ଆମେ କହିବା ଅବୟୀଭାବ ସମାସ। ଚାଲ ଇଏ ତମକୁ ଦେଶୀ ଭାଷାରେ ବୁଝେଇଦେଲି, ବର୍ତ୍ତମାନ ଆମେ ଡେଫିନେସନ୍ ଦେଖିବା। ଡେଫିନେସନ୍ କ'ଣ କହୁଛି? ଯେଉଁ ସମାସରେ ଅବୟ ପଦ ପୂର୍ବ ପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ ତହିଁରେ ଅବୟର ଅର୍ଥ ପ୍ରାଧାନ୍ୟ ଥାଏ ତାକୁ ହିଁ ପିଲାମାନେ ଆମେ କହିବା ଅବୟୀଭାବ ସମାସ। ବୁଝିପାରିଲ? ତାକୁ ହିଁ ଆମେ କହିବା ଅବୟୀଭାବ ସମାସ। ବର୍ତ୍ତମାନ ଦେଖ, ବର୍ତ୍ତମାନ ଦେଖ ପିଲାମାନେ କେମିତି, ଆର ଏକ୍ସାମ୍ପଲ ଦେଖ କେମିତି ରହିଛି। ବିପ୍ସା ମାନେ ହେଲା ଥରକୁ ଥର, ଆକୁ ଲେଖିଲେ ଆମେ ପିଲାମାନେ ପ୍ରତିଥର। ଏଇଠି ଦେଖ ମୁଁ ତମମାନଙ୍କୁ ଏଇଠି କହୁଛି, ଏଇଠି ଦେଖ, ପ୍ରତିହିଂସା ପ୍ରତିହିଂସା ପରାୟଣ ବ୍ୟକ୍ତିର ଅଧିକ କ୍ଷତି ହୁଏ। ଏଇ ଲାଇନକୁ ପିଲାମାନେ ଦେଖ, ପ୍ରତିହିଂସା ପରାୟଣ ବ୍ୟକ୍ତିର ଅଧିକ କ୍ଷତି ହୁଏ। ହରିବାବୁ ଘଟଣାକୁ ଆମୂଳ ଚୂଳ ବର୍ଣ୍ଣନା କଲେ। ପ୍ରଥମ ବାକ୍ୟରେ ପ୍ରତିହିଂସାରେ ପ୍ରତି ହେଉଛି ପିଲାମାନେ ଗୋଟେ ଅବୟ ପଦ। ଏ ସର୍ ନୁ ଅବୟଭାବ ସମାସର ଡେଫିନେସନ୍ କ'ଣ କହୁଛି? ଯେଉଁ ସମାସରେ ପୂର୍ବ ପଦରେ ପିଲାମାନେ ଆମର ଅବୟ ବ୍ୟବହାର ହୋଇଥିବ ତାକୁ ହିଁ ଆମେ କହିବା ଅବୟଭାବ ସମାସ। ତ ପ୍ରତି ଏଠି ହେଉଛି ଗୋଟେ ଅବୟ ପଦ, ସେମିତି ପିଲାମାନେ ଆ ହେଉଛି ଏଠି ଆମର ଗୋଟେ ଅବୟ ପଦ, ତ ସେଥିପାଇଁ ଆକୁ ଆମେ ଅବୟୀଭାବ ସମାସ କହିବା। ସେମିତି ଆଉ କିଛି ଏକ୍ସାମ୍ପଲ ଦେଖିବା ପିଲାମାନେ ବର୍ତ୍ତମାନ, ଅଭାବ, ଭିକ୍ଷାର ଅଭାବ ତାକୁ ଆମେ କହୁଛେ ଦୁର୍ଭିକ୍ଷ। ସେହିପରି ବନ୍ଦୋବସ୍ତର ଅଭାବ ବେ ବନ୍ଦୋବସ୍ତ। ବୁଝିପାରିଲ? ଏଠାରେ ଦୂର ଓ ବେ ଦୁଇଟା ଯାକ ହେଉଛନ୍ତି ଗୋଟେ ଗୋଟେ ଆମର ଅବୟ ପଦ। ବାସ୍ ଏତିକି ମନେ ରଖ, ଯେଉଁ ସମାସରେ ଅବୟ ବ୍ୟବହାର ହୋଇଥିବ, ପୂର୍ବ ପଦରେ ଅବୟକୁ ବ୍ୟବହାର ହୋଇଥିବ ତାକୁ ହିଁ ପିଲାମାନେ ଆମେ ଅବୟୀଭାବ ସମାସ ବୋଲି କହିବା। ବୁଝିପାରିଲ? ଇଏ ଗଲା ଆମର ଅବୟଭାବ ସମାସ। ଏ ପିଲାମାନେ ବର୍ତ୍ତମାନ ଆମେ ଦେଖିବା ତତ୍ପୁରୁଷ ସମାସ। ପିଲାମାନେ ତତ୍ପୁରୁଷ ସମାସ ପଢ଼ିବା ପୂର୍ବରୁ ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିଦେବା ପାଇଁ ଚାହେଁ, ଯେ ତତ୍ପୁରୁଷ ସମାସ ପଢ଼ିବା ପାଇଁ ହେଲେ ଆପଣମାନଙ୍କୁ ପ୍ରଥମେ ବିଭକ୍ତି ଜାଣିବା ପାଇଁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣମାନେ ବିଭକ୍ତି ଜାଣିପାରିବେ ଜାଣିନାହାନ୍ତି ସେ ପର୍ଯ୍ୟନ୍ତ ତତ୍ପୁରୁଷ ସମାସକୁ ବୁଝିବା ବହୁତ କଷ୍ଟକର ହେଇଯିବ। ତ ବିଭକ୍ତି କ'ଣ ପିଲାମାନେ? ବିଭକ୍ତି ହେଉଛି ପିଲାମାନେ ଆମର ଓଡ଼ିଆ ବ୍ୟାକରଣରେ, ଓଡ଼ିଆ ବ୍ୟାକରଣରେ ଯେଉଁ ଛୋଟ ଛୋଟ ବର୍ଣ୍ଣ ଯାହାକୁ ଆମେ ବାକ୍ୟର ପଦରେ ବ୍ୟବହାର କରିଥାନ୍ତି ତାକୁ ହିଁ ପିଲାମାନେ ଆମେ କହିବା ପିଲାମାନେ ବିଭକ୍ତି। ଯେମିତି ଏଇଠି ତମମାନେ ଏଇଠି ଦେଖିପାରୁଥିବ, ଯେମିତି ଏଇଠି ତମମାନେ ଦେଖିପାରୁଥିବ ଟା ଟା ଟି ଟା ଟେ ଟାଏ ଟିଏ, ଏସବୁ ଆମେ ପଦରେ ବ୍ୟବହାର କରୁଛନ୍ତି ମିଶେଇକି, ତାକୁ ହିଁ ଆମେ କହିବା ପିଲାମାନେ ଆମର ବିଭକ୍ତି। କୁଁ କୁ କି କି ଠାକୁ, ତ ଏସବୁକୁ ଆମେ କହିବା ବିଭକ୍ତି। ଏଇ ବିଭକ୍ତି ପିଲାମାନେ ଆମର କେତେ ପ୍ରକାରର ନା ପିଲାମାନେ? ଏଇ ବିଭକ୍ତି ହେଉଛନ୍ତି ଆମର ସାତ ପ୍ରକାରର। କ'ଣ କ'ଣ? ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ପ୍ରଥମ ବିଭକ୍ତି କାହାକୁ କହିବା ପିଲାମାନେ? କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୋଇଥାଏ, କର୍ମ କାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ, କରଣରେ ତୃତୀୟ ହୋଇଥାଏ, ସମ୍ପ୍ରଦାନେ ଚତୁର୍ଥୀ ହୋଇଥାଏ, ଅପାଦନେ ପଞ୍ଚମୀ ହୋଇଥାଏ, ସମ୍ବୋଧନେ, ଏଇଟା ପିଲାମାନେ ଛାଡ଼ିଦେଇଛି ଏଠି, ସମ୍ବୋଧନେ ଷଷ୍ଠୀ ହୋଇଥାଏ, ଅଧିକରଣେ ସପ୍ତମୀ ହୋଇଥାଏ। ଏତିକି ପିଲାମାନେ ମନେ ରଖିବା ନିହାତି ଜରୁରୀ। ଏଇ PDFକୁ ପିଲାମାନେ ମୁଁ ତମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି। ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଲିଙ୍କ ଦିଆଯାଇଛି, ସେ ଲିଙ୍କ ଉପରେ କ୍ଲିକ୍ କରିକି ତମମାନେ ଏଇ PDFକୁ ଡାଉନଲୋଡ଼ କରିକି ନିଜେ ପ୍ରାକ୍ଟିସ୍ କରିବା ପାଇଁ ରଖିନେବ। ଏବେ ଦେଖ ପ୍ରଥମ ବିଭକ୍ତି କେଉଁଠି କହିବା ପିଲାମାନେ? ତାହେଲେ ତତ୍ପୁରୁଷ ସମାସ ପଢ଼ିବା ବୁଝିବା ପ୍ରଥମେ ବିଭକ୍ତିକୁ ଚିହ୍ନିବା ପାଇଁ ଚେଷ୍ଟା କର। ଦ୍ୱିତୀୟ ବିଭକ୍ତି କେମିତି ଜାଣିବା? ଦ୍ୱିତୀୟ ବିଭକ୍ତି ପିଲାମାନେ ଯେଉଁଠି କୁଁ କୁ କି କି ଠାକୁ ଥିବ ତାକୁ ଆମେ କହିବା ଦ୍ୱିତୀୟ ବିଭକ୍ତି। ଯେଉଁଠି ଏ ରେ ଦ୍ୱାରା ଦେହି ଦେଇ କର୍ତ୍ତୁକ ଥିବ ତାକୁ ଆମେ କହିବା ଦ୍ୱିତୀୟ ବିଭକ୍ତି।
କୁଙ୍କୁ କିଙ୍ କି ପାଇଁ ନିମିତ୍ତ ପ୍ରକାଶ ଯେଉଁଠି ସକାଶ ଯେଉଁଠି ଏଇଠି ସବୁ ଥିବ ଏଇସବୁ ଏଇସବୁ ବର୍ଣ୍ଣ ଗୁଡ଼ିକ ଥିବ ତାକୁ ଆମେ କହିବା ଚତୁର୍ଥୀ ବିଭକ୍ତି। ସେମିତି ରୁ ଠାରୁ ଉ ଠୁ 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 ଠଉ ଏସବୁ ଆମ ପଞ୍ଚମ ବିଭକ୍ତି। ରଙ୍ଗ କର ମାନଙ୍କର ରଙ୍ଗ କର ରଙ୍ଗ କମ୍ କର ଏସବୁ ହେଲା ପିଲାମାନେ ଷଷ୍ଠୀ ବିଭକ୍ତି। ଏ ରେ ଠାରେ ଠାଇ ଠି ଠେଇ ତଇ ଏସବୁ ହେଲା ପିଲାମାନେ ସପ୍ତମୀ ବିଭକ୍ତି। ତାହେଲେ ସାର୍ ତତ୍ପୁରୁଷ ସମାସ କାହାକୁ କହିବା? ଏସବୁ ତ ଆପଣମାନେ ଆମକୁ ବିଭକ୍ତି ବିଷୟରେ ବୁଝେଇଦେଲେ। ତତ୍ପୁରୁଷ ସମାସ କାହାକୁ କହିବା ପିଲାମାନେ? ପିଲାମାନେ ଯେଉଁ ସମାସରେ ଦ୍ୱିତୀୟରୁ ନେଇକି ସପ୍ତମୀ ପର୍ଯ୍ୟନ୍ତ ଦ୍ୱିତୀୟରୁ ନେଇକି ସପ୍ତମୀ ପର୍ଯ୍ୟନ୍ତ ଯେଉଁ ସବୁ ପଦ ରହିଲା ଯେଉଁ ସବୁ ସମାସ ରହିଲା ସେହି ସବୁ ବର୍ଣ୍ଣ ପିଲାମାନେ ସେହି ସବୁ ଆଉ ଥରେ ରିପିଟ୍ କରୁଛି ଦ୍ୱିତୀୟରୁ ନେଇକି ସପ୍ତମୀ ପର୍ଯ୍ୟନ୍ତ ଚାଲ ଦ୍ୱିତୀୟରୁ ନେଇକି ସପ୍ତମୀ ପର୍ଯ୍ୟନ୍ତ ଯେଉଁ ସବୁ ବିଭକ୍ତି ରହିଲା ସେହି ସବୁ ବିଭକ୍ତି ପିଲାମାନେ ଯେଉଁ ସମାସରେ ବ୍ୟବହାର ହୋଇଥିବ ତାକୁ ହିଁ ପିଲାମାନେ ଆମେ କହିବା ସପ୍ତମୀ ବିଭକ୍ତି। ବୁଝିପାରିଲ? ଆର୍ ୟୁ ଗେଟିଂ ମାଇ ପଏଣ୍ଟ? ମୁଁ କ'ଣ କହିଲି ଆଉ ଥରେ ରିପିଟ୍ କରୁଛି, ଦ୍ୱିତୀୟ ବିଭକ୍ତିରୁ ନେଇକି ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଯେଉଁ ସବୁ ବିଭକ୍ତି ରହିଲେ ସେହି ସବୁ ବିଭକ୍ତି ଗୁଡ଼ିକ ଯେଉଁ ସବୁ ସମାସରେ ବ୍ୟବହାର ହୋଇଥିବେ ସେ ସବୁକୁ ପିଲାମାନେ ଆମେ ତତ୍ପୁରୁଷ ସମାସ କହିବା। ଏଇ ତତ୍ପୁରୁଷ ସମାସ ବି ଆମର ଏଇ ତତ୍ପୁରୁଷ ସମାସ ବି ଆମର ଅଲଗା ଅଲଗା ଅଛି। ବର୍ତ୍ତମାନ ଦେଖିବା ଆମେ ଟାଇପ୍ସ ଅଫ୍ ତତ୍ପୁରୁଷ ସମାସ, ଇଏ ତ ପିଲାମାନେ ମୁଁ ତମମାନଙ୍କୁ ଦେଶୀ ଭାଷାରେ ବୁଝେଇଲି। ବର୍ତ୍ତମାନ ଆମେ ଦେଖିବା ୟାର ଡେଫିନେସନ୍ କ'ଣ କହୁଛି। ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପର ପଦର ଅର୍ଥ ପ୍ରାଧାନ୍ୟ ରହିଲେ ତାକୁ ପିଲାମାନେ ଆମେ ତତ୍ପୁରୁଷ ସମାସ ବୋଲି କହିବା। ଏହାର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଏ। ଇଏ ପିଲାମାନେ ଆମକୁ ସାହିତ୍ୟ ଭାଷାରେ ଦେଇଛି। ମୁଁ ତମମାନଙ୍କୁ ଓଡ଼ିଆ ସରଳ ଓଡ଼ିଆ ଭାଷାରେ ବୁଝେଇଦେଲି ଯେ ଦ୍ୱିତୀୟ ବିଭକ୍ତିରୁ ନେଇକି ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଯେଉଁ ସବୁ ବିଭକ୍ତି ଗୁଡ଼ିକ ରହିଲେ ସେହି ବିଭକ୍ତି ଗୁଡ଼ିକ ଯେଉଁ ସବୁ ସମାସରେ ବ୍ୟବହାର ହୋଇଥିବେ ସେହି ସବୁ ସମାସକୁ ଆମେ ତତ୍ପୁରୁଷ ସମାସ ବୋଲି କହିବା। ଏବେ ଦେଖିବା ଦ୍ୱିତୀୟ ତତ୍ପୁରୁଷ ସମାସର ଏକ୍ସାମ୍ପଲ, ଯେମିତି ଏଠି ରହିଛି ଗୃହକୁ ଆଗତ ଗୃହାଗତ। ପିଲାମାନେ ଦେଖ ଏଠି କୁ ଲାଗିଲା ନା, କୁ ଲାଗିଲା ନା ଏଠି, ଏଇଠି ମୁଁ ତ ତମମାନଙ୍କୁ କହିଥିଲି, ଏଇଠି ତ ପିଲାମାନେ ମୁଁ ତମମାନଙ୍କୁ କହିଥିଲି ଯେ କୁ କୁ କି ଠାକୁ ଦେଖ କୁଙ୍ କୁଙ୍ କି ଏଇଠି ରହିଛି ଦ୍ୱିତୀୟ ବିଭକ୍ତିରେ ରହିଛି, ତ ଯେଉଁଠି କୁଙ୍ କୁ କିଙ୍ କି ରହିଗଲା ତାକୁ ଆମେ କହିବା ଦ୍ୱିତୀୟ ତତ୍ପୁରୁଷ। ୟେସ୍ ଅର୍ ନୋ? ସେମିତି ପିଲାମାନେ ଦେଖ ଧନକୁ ପ୍ରାପ୍ତ କୁ ଲାଗିଛି, ସାହାଯ୍ୟକୁ ପ୍ରାପ୍ତ କୁ ଲାଗିଛି, ଏଇସବୁ ହେଉଛନ୍ତି ଆମର ତତ୍ପୁରୁଷ ସମାସ। ଦେଖିବା ଆଉ କିଛି ଏକ୍ସାମ୍ପଲ ଦେଖିବା। ତାପରେ ଆସିଲା ପିଲାମାନେ ତୃତୀୟ ତତ୍ପୁରୁଷ। ତୃତୀୟ ତତ୍ପୁରୁଷର କ'ଣ କହୁଛି ବିଭକ୍ତି? ଯେଉଁଠି ତୃତୀୟ ବିଭକ୍ତି ଲାଗିଥିବ ସେଠି ଆମର ତୃତୀୟ ତତ୍ପୁରୁଷ ହବ। ତୃତୀୟ ବିଭକ୍ତି କ'ଣ? ରେ ଦ୍ୱାରା ଦେଇ, ଦେଖ ପିଲାମାନେ ଏଠି ଦ୍ୱାରା ଲାଗିଛି ନା ନାହିଁ, ସର ଦ୍ୱାରା ଆହତ ସରାହତ, ବିଦ୍ୟାରେ ହୀନ ରେ ଲାଗିଛି, ରେ ଦ୍ୱାରା ଦେଇ ଦେଖ ଏଠି ରେ ଲାଗିଛି। ସେମିତି ମାଙ୍କଡ଼ ଦ୍ୱାରା, ଦ୍ୱାରା ଲାଗିଛି ମାଙ୍କଡ଼ ଖିଆ। ତ ତତ୍ପୁରୁଷ ସମାସ କ'ଣ କହୁଛି ନା, ଆମର ତତ୍ପୁରୁଷ ସମାସ ଆମର ସାତ ପ୍ରକାର, ଯେମିତି ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ପଞ୍ଚମୀ, ସରି ଆମର ବିଭକ୍ତି ହେଉଛି ସାତ ପ୍ରକାରର। ସେଇ ସାତ ପ୍ରକାର ବିଭକ୍ତିରୁ ଯେଉଁ ଦ୍ୱିତୀୟରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଯେଉଁ ରହିଲା ଯେଉଁ ଛଅଟା ବିଭକ୍ତି, ଲାଷ୍ଟ ଛଅଟା ବିଭକ୍ତି, ସେଇ ଛଅଟା ଯାକ ବିଭକ୍ତି ଯେଉଁ ସମାସରେ ବ୍ୟବହାର ହୋଇଥିବ ତାକୁ ଆମେ କହିବା ଇଏ ହେଉଛି ଆମର ତତ୍ପୁରୁଷ ସମାସ। ତ ସେମିତି ଦ୍ୱିତୀୟ ତତ୍ପୁରୁଷ ଗଲା, ତୃତୀୟ ତତ୍ପୁରୁଷ ଗଲା, କାରଣକି କାହିଁକି ଏଠି ତୃତୀୟ ତତ୍ପୁରୁଷ ହେଉଛି, ତମମାନେ କହିବ ସାର୍ ଏଠି ତୃତୀୟ ବିଭକ୍ତି ଲାଗିଛି। ସେମିତି ଦେଖିବା ବର୍ତ୍ତମାନ ଚତୁର୍ଥୀ ତତ୍ପୁରୁଷ ସମାସ। ଚତୁର୍ଥୀ ତତ୍ପୁରୁଷ କ'ଣ କହୁଛି? ଯେଉଁଠି ପିଲାମାନେ ଚତୁର୍ଥୀ ବିଭକ୍ତି ଲାଗିଥିବ, ଚତୁର୍ଥୀ ବିଭକ୍ତି ଦେଖ ନିମିତ୍ତ ଲାଗିଛି, ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ, ରଙ୍ଗ ନିମିତ୍ତ ମଞ୍ଚ, ରଙ୍ଗମଞ୍ଚ, ଦେବଙ୍କୁ ଅର୍ପିତ, ଦେବର୍ପିତ। ବୁଝିପାରିଲ? ସେହିପରି ଧର୍ମପତ୍ନୀ, ଛତାକନା, ପିଇବା ପାଣି, ମନଚୁର। ପିଲାମାନେ ଏଇ ଯେଉଁ ପୁତ୍ର ନିମିତ୍ତ ଶୋକ, ଇଏ କ'ଣ ଏକପଦୀକରଣ ନୁହେଁ? ଇଏ କ'ଣ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ନୁହେଁ? ତମମାନେ କହିବେ ଇଏ ସାର୍, ସେଇଟା ତ ମୁଁ ତମମାନଙ୍କୁ ଷ୍ଟାର୍ଟିଂରୁ କହିଥିଲି। ସମାସ ଆମେ କାହାକୁ କହୁଛେ? ସମାସ ହେଉଛି ଏକ ପ୍ରକାରର ପିଲାମାନେ ଏକପଦୀକରଣ, ଚାରି ପାଞ୍ଚଟା ପଦକୁ ମିଶେଇକି ଗୋଟେ ଛୋଟିଆ ପଦ କରିଦେବା, ଗୋଟେ ସିଙ୍ଗିଲ୍ ୱାର୍ଡ କରିଦେବା, ତାକୁ ହିଁ ଆମେ କହିବା ପିଲାମାନେ ସେଇ ତାକୁ ହିଁ ଆମେ କହିବା ସମାସ। ବୁଝିପାରିଲ? ଏସବୁ ଆମକୁ ଆମର ଏକପଦୀକରଣରେ ବି ପଚାରିଥିବ। ପୁତ୍ର ନିମିତ୍ତ ଶୋକ, ଏକ ପଦରେ କ'ଣ ହବ? ପୁତ୍ର ଶୋକ। ରଙ୍ଗ ନିମିତ୍ତ ମଞ୍ଚ, ଏକ ପଦରେ କ'ଣ ହବ? ରଙ୍ଗମଞ୍ଚ। ଦେବଙ୍କୁ ଅର୍ପିତ ଯାହା, ଏକ ପଦରେ କ'ଣ ହବ? ଦେବାର୍ପିତ।
ଏସବୁ ପିଲାମାନେ ଗୋଟେ ଗୋଟେ ଏକ ପଦୀକରଣ ବୋଲି ଆପଣମାନେ ବି କହିପାରିବେ। ଏବେ ଦେଖିବା ପଞ୍ଚମୀ ତତ୍ପୁରୁଷ ସମାସ। ପଞ୍ଚମୀ ତତ୍ପୁରୁଷ ସମାସ କୋଉଠି କହିବା? ଯୋଉଠି ପିଲାମାନେ ପଞ୍ଚମୀ ବିଭକ୍ତି ଲାଗିଥିବ, ରୁ ଲାଗିଥିବ। ଦେଖ, ବୃକ୍ଷରୁ ପତିତ, ବୃକ୍ଷପତିତ, ବିଦେଶରୁ ଆଗତ, ବିଦେଶାଗତ। ସେହିପରି ଗୋଠ ଖଣ୍ଡିଆ, ଧର୍ମ ଛଡ଼ା, ରୋଗ ମୁକ୍ତ, ଗଛ ତୋଳା, ଏସବୁ ହେଉଛନ୍ତି ପିଲାମାନେ ଗୋଟେ ଗୋଟେ ଆମର ପଞ୍ଚମୀ ତତ୍ପୁରୁଷ ସମାସ। ବୁଝିପାରିଲ? ଏବେ ଦେଖିବା ଆଗକୁ କ'ଣ କହୁଛି ଆମକୁ ଷଷ୍ଠୀ ତତ୍ପୁରୁଷ ସମାସ। ଷଷ୍ଠୀ ତତ୍ପୁରୁଷ ସମାସ ଯେଉଁଠି ପିଲାମାନେ ଷଷ୍ଠୀ ବିଭକ୍ତି ଲାଗିଥିବ, ଷଷ୍ଠୀ ବିଭକ୍ତି ପିଲାମାନେ ଯେଉଁଠି ଲାଗିଥିବ ତାକୁ ଆମେ କହିବା, ଇଏ ହେଉଛି ଷଷ୍ଠୀ ବିଭକ୍ତିରେ କ'ଣ ରହୁଛି? ଦେଖ, ରଙ୍କର ମାନଙ୍କର, ଯେଉଁଠି ମନେ ପକାଅ, ଯେଉଁଠି ଆମର କେଉଁ ବାଚ୍ୟ ହୁଏ ନା ଭାବବାଚ୍ୟ ଯେଉଁଠି ହୁଏ, ମୁଁ ତମମାନଙ୍କୁ କହିଥିଲି ନା, କର୍ତ୍ତା ପଦ ସହିତ ଯେତେବେଳେ ରଙ୍କର ମାନଙ୍କର ଲାଗିଯିବ ସେ ସବୁକୁ ଆମେ ଷଷ୍ଠୀ ବିଭକ୍ତି କହିବା। ତ ଷଷ୍ଠୀ ବିଭକ୍ତି କ'ଣ? ରଙ୍କର ମାନଙ୍କର। ଦେଖ ଏଇଠି ପିଲାମାନେ ରଙ୍କର ମାନଙ୍କର ଷଷ୍ଠୀରେ ଲାଗିଛି ନା ନାହିଁ? ଦେଖ, ଏହି ସମାସର ଗଠନ ପ୍ରଣାଳୀରେ ବିବିଧତା ରହିଛି। ଦେଖ କେମିତି, ଗାଁର ମୁଣ୍ଡ ର ଲାଗିଛି, ଷଷ୍ଠୀ ତତ୍ପୁରୁଷ। ନଦୀର ଜଳ, ଯେଉଁଟା ମୁଁ ତମମାନଙ୍କୁ ଷ୍ଟାର୍ଟିଂରୁ ନେଇକି କହିଥିଲି ଏକ୍ସାମ୍ପଲ୍ ଦେଖି, ଷଷ୍ଠୀ ତତ୍ପୁରୁଷ। ସେମିତି ନାରୀ ଶିକ୍ଷା, ପ୍ରଜାତନ୍ତ୍ର, କର୍ମ ଫଳ, ମାତୃଭାଷା, ମାନବ ଧର୍ମ, ଯୁବକ ସଂଘ, ଏସବୁ କିଛି। ବୁଝିପାରିଲ? ଏସବୁ ହେଉଛି ଆମର ଷଷ୍ଠୀ ତତ୍ପୁରୁଷ ସମାସ। ଏବେ ଦେଖିବା ଆମେ ଆଗକୁ, ଏବେ ଆସିଲା ଆମର ଷଷ୍ଠୀ ତତ୍ପୁରୁଷ ସମାସର ଆଉ କିଛି ଏକ୍ସାମ୍ପଲ୍। ଦେଖ ଷଷ୍ଠୀ ତତ୍ପୁରୁଷ ସମାସର ଆଉ କିଛି ଏକ୍ସାମ୍ପଲ୍, ହଂସମାନଙ୍କର ରାଜା, ରାଜହଂସ। ଦେଖ ଏଇଠି କ'ଣ କହୁଛି, ଷଷ୍ଠୀ ତତ୍ପୁରୁଷ ସମାସରେ ରାଜା ଶବ୍ଦ ସମସ୍ତ ପଦରେ ରାଜ୍ୟରେ ପରିଣତ ହୋଇଯାଏ। ତ ଏଇଠି ପିଲାମାନେ ମନେ ରଖିବ, ଆମେ ଯେତେବେଳେ ଏଇଠି ଗୋଟେ କଥା ମନେ ରଖିବ, ଦେଖ ଏଇଠି ଆଉ ଗୋଟେ ପଏଣ୍ଟ ମନେ ରଖିବ ପିଲାମାନେ, ଯେଉଁଟା ମୁଁ ତମମାନଙ୍କୁ ଏଠି ଅଣ୍ଡରଲାଇନ୍ କରୁଛି। ବେଳେବେଳେ ଷଷ୍ଠୀ ତତ୍ପୁରୁଷ ସମାସରେ ଏଇ ଯେଉଁ ରାଜା ପଦଟା ରହିଛି, ଏଇ ରାଜା ପଦକୁ ଯେତେବେଳେ ଆମେ ସମସ୍ତ ପଦକୁ ପରିଣତ କରିବା, ତ ଏଇ ରାଜାଟା କ'ଣ ହେଇଯିବ ପିଲାମାନେ? ରାଜ ହେଇଯିବ। ଯେମିତି ଏଇଠି ରହିଛି ହଂସମାନଙ୍କର ରାଜା, ଇଏ ଗୋଟେ ସମସ୍ୟମାନ ପଦ, ଇଏ ବି ପିଲାମାନେ ଗୋଟେ ସମସ୍ୟମାନ ପଦ। ଆକୁ ଯେତେବେଳେ ଆମେ ସମସ୍ତ ପଦରେ ସମାସରେ ପରିଣତ କଲି, ଇଏ କ'ଣ ହେଇଗଲା ପିଲାମାନେ? ରାଜହଂସ ହେଇଗଲା। ଏଠି ପିଲାମାନେ କ'ଣ ଥିଲା? ରାଜା ଥିଲା। ଏଠି କ'ଣ ହେଇଗଲା? ନା ରାଜ ହେଇଗଲା। ତ ଏଠି ଆମକୁ ସେଇଆ କହୁଛି ଯେ ଷଷ୍ଠୀ ତତ୍ପୁରୁଷ ସମାସରେ ଏଇ ଯେଉଁ ରାଜା ଶବ୍ଦଟା, ଇଏ ଆମର ସମସ୍ତ ପଦରେ କ'ଣ ହେଇଯାଏ? ନା ରାଜ ଭାବରେ ପରିଣତ ହେଇଯାଏ। ସେମିତି ରାଜାଙ୍କର ପୁତ୍ର, ରାଜପୁତ୍ର, ମଗଧର ରାଜା, ମଗଧ ରାଜ। ସେହିପରି ହେବ ରାଜନୀତି, ପଥମାନଙ୍କର ରାଜା, ରାଜାପଥ। ଆଉ ଗୋଟେ କଥା ପଏଣ୍ଟ କହୁଛି ଏଠି, ଦେଖ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ସମସ୍ତ ପଦରେ ପୁଲିଙ୍ଗରେ ରୂପାନ୍ତରିତ ହୋଇଯାଏ। ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ କେମିତି ଆସିବ ନା, ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ କେଉଁ ସମାସରେ ପୁଲିଙ୍ଗରେ ପରିଣତ ହୋଇଯାଏ? ମନେ ରଖିବ, ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ କେଉଁ ସମାସରେ, ସରି କେଉଁ କେଉଁ ସମ ହଁ କେଉଁ ସମାସରେ ପୁଲିଙ୍ଗରେ ପରିଣତ ହୋଇଯାଏ? କ'ଣ କହିବେ ପିଲାମାନେ? ତତ୍ପୁରୁଷ ସମାସରେ। କେଉଁ ତତ୍ପୁରୁଷ? ନା ଷଷ୍ଠୀ ତତ୍ପୁରୁଷ ସମାସରେ। ଷଷ୍ଠୀ ତତ୍ପୁରୁଷ ସମାସରେ ପୁଲିଙ୍ଗ ବାଚକ ଶବ୍ଦ ସ୍ତ୍ରୀଲିଙ୍ଗରେ ପରିଣତ ହୋଇଯାଏ। ପିଲାମାନେ ବୁଝିପାରୁଛ ନା? ଯଦି ବୁଝିପାରୁଛ ଗୋଟେ ଗୋଟେ ଥମ୍ସଅପ୍ କରିଦିଅ। ଏବେ ଦେଖ, ହଂସର ଡିମ୍ବ, ହଂସ ଡିମ୍ବ, ଛାଗିର ଦୁଗ୍ଧ, ଛାଗ ଦୁଗ୍ଧ। ଦେଖ ଆମର ସେଇ ଆମକୁ ଯେଉଁ ପଏଣ୍ଟଟା କହିଲା, ଏଠି ସେଇ ପଏଣ୍ଟ ଅଛି ନା ନାହିଁ? ହଂସୀର ଡିମ୍ବ, ଇଏ ପିଲାମାନେ ସ୍ତ୍ରୀଲିଙ୍ଗ ଅଛି, ସମସ୍ତ ପଦରେ କ'ଣ ହେଇଗଲା? ହଂସ ଡିମ୍ବ ହେଇଗଲା, ପୁଲିଙ୍ଗକୁ ଚେଞ୍ଜ ହେଇଗଲା। ଛାଗିର ମୁଗ୍ଧ ସ୍ତ୍ରୀଲିଙ୍ଗରେ ଅଛି, ଛାଗି ହେଲା ସ୍ତ୍ରୀଲିଙ୍ଗ, ଯେତେବେଳେ ଆକୁ ସମସ୍ତ ପଦକୁ ଆମେ କନଭର୍ଟ କଲେ କ'ଣ ହେଇଗଲା? ଛାଗ ହେଇଗଲା। ଛାଗ ହେଉଛି ପିଲାମାନେ ଆମର ସମସ୍ତ ଯେଉଁ ସମସ୍ତ ପଦ, ଛାଗ ହେଉଛି ଆମର ପୁଲିଙ୍ଗ। ବୁଝିପାରିଲ? ଇଏ ଆମର ଷଷ୍ଠୀ ତତ୍ପୁରୁଷ ଗଲା। ବର୍ତ୍ତମାନ ପିଲାମାନେ ଆସିଲା ଆମର ସପ୍ତମୀ ତତ୍ପୁରୁଷ। ସପ୍ତମୀ ତତ୍ପୁରୁଷ ଦେଖ କ'ଣ କହୁଛି, ସାହିତ୍ୟରେ ନିପୁଣ, ସାହିତ୍ୟ ପୁଣ, ରେ ଲାଗିଛି, ଲେ ରେ ଲାଗିଛି, ସାହିତ୍ୟରେ ନିପୁଣ। ଗଣିତରେ ପଟୁ, ରେ ଲାଗିଛି, ଗଣିତ ପଟୁ। ବିଦ୍ୟାରେ ନିପୁଣ, ରେ ଲାଗିଛି, ବିଦ୍ୟା ନିପୁଣ। ଗଛରେ ପାଚିଲା, ଗଛ ପାଚିଲା, ଦେଖ ରେ ଲାଗିଛି ନା ନାହିଁ? ତ ଏସବୁ ହେଉଛି ଆମର କ'ଣ, ସପ୍ତମୀ ତତ୍ପୁରୁଷ ସମାସ। ବୁଝିପାରିଲ? ସେମିତି ଆଉ କିଛି ଏକ୍ସାମ୍ପଲ୍ ଦେଇଛି, ହାଣ୍ଡି ରନ୍ଧା, ସନ୍ତରଣ ପଟୁ, ନରାଧମ, ଦୁଃଖମଗ୍ନ, ବଣଭୋଜି ଇତ୍ୟାଦି। ଏସବୁ ହେଉଛନ୍ତି ଆମର ଗୋଟେ ଗୋଟେ ସପ୍ତମୀ ତତ୍ପୁରୁଷ ସମାସ। ବୁଝିପାରିଲ? ଥମ୍ସଅପ୍ କର, ଜୟ ଶ୍ରୀରାମ ପିଲାମାନେ। ଏବେ ଯିବେ ଆଗକୁ, ଏବେ ଆସିଲା ପିଲାମାନେ ନଞ୍ଜ ତତ୍ପୁରୁଷ। ନଞ୍ଜ ତତ୍ପୁରୁଷ କାହାକୁ କହିବା ପିଲାମାନେ? ନଞ୍ଜ ତତ୍ପୁରୁଷ ପିଲାମାନେ, ଏଇ ନଞ୍ଜ ମାନେ ହେଲା ନ, ଯେଉଁ ସମାସରେ ପିଲାମାନେ ନ ଲାଗିଯାଇଥିବ ତାକୁ ଆମେ କହିବା, ଇଏ ହେଉଛି ଆମର ନଞ୍ଜ ତତ୍ପୁରୁଷ ସମାସ। ଦେଶୀ ଭାଷାରେ ଗଲା ଇଏ ଗୋଟେ ଲାଇନ୍ରେ। ବର୍ତ୍ତମାନ ଦେଖିବା ଆମକୁ ସାହିତ୍ୟ ଭାଷାରେ କ'ଣ ଏହାର ଡେଫିନେସନ୍ କହୁଛି। କ'ଣ କହୁଛି?
तत्पुरुष समासरे निषेध अर्थरे नञ्ज तत्पुरुष समास हुए। संस्कृत नञ्जर ओडिया रूप होउछि पिला माने न, एई नञ्ज होउछि पिला माने संस्कृत रूप, यार ओडिया रूप कोन, ओडिया रूप होउछि न। तो जोउटि पिला माने बा नास्तिवाचक अवयव कहि परबे, जो समासरे नास्तिवाचक अवयव को आमे व्यवहार करितिबा ताको ही आमे कहिबा नञ्ज तत्पुरुष समास। जेमिति देख एठी रहिछि न आबिल कोन हेगला पिला माने अनाबिल, न उचित कोन हेगला अनुचित हेगला। एठी आउ गोटे भी कांसेप्ट कहउछि, एठी एठी पिला माने आमुकु आउ गोटे भी कांसेप्ट कहउछि बुझा पय चेष्टा कर। एठी पिला माने आमुकु आउ गोटे भी कांसेप्ट कहउछि, साधारणतः न परे स्वरवर्ण थिले न स्थान रे अन होइ जाय। देख न परे एठी स्वरवर्ण अछि ना नै, आ अछि, तो न स्थान रे कोन हेगला पिला माने अन हेगला, अना अनाबिल हेगला। सेमिति देख एठी कोन अछि न उचित, न परे पिला माने स्वरवर्ण अछि, उ होउछि मोर गोटे स्वरवर्ण, न परे कोन हेगला ना अनुचित हेगला अन हेगला। तो से ही कहउछि जेतेबेले न परे स्वरवर्ण थिबो न स्थान रे अन होइजिबो, जेतेबेले न परे व्यंजन वर्ण थिबो न परे कोन होइजिबो ना अ होइजिबो। देख स्वरवर्ण तो देखिले न परे आबिल थिला अ उ थिला, सेति पई अनुचित होइगला अनाबिल होइगला। न परे जेतेबेले व्यंजन वर्ण थिबो न स्थान रे अ होइजिबो। वर्तमान देख एठी अछि न चल, न होउछि आमर कोन नास्तिवाचक अवयव, न परे देख स्वर व्यंजन वर्ण अछि च अछि, न चल, न स्थान रे कोन होइगला पिला माने अ होइगला अचल। न होउछि आमर कोन न, न होउछि पिला माने नास्तिवाचक अवयव न तत्पुरुष होइए। न परे कोन अछि क अछि, क होउछि आमर व्यंजन वर्ण, तो न स्थान रे कोन होइगला अ कटा होइगला। तो जहां हम गोटे डेफिनेशन रे कहिछि ताही आपन गोटे एग्जांपल भी बहुत भल से बुझे कि कहिछि। जदि आपन माने पीडीएफ पाए पई चाहौछो तो मु टेलीग्राम चैनल रे जॉइन हो जंतु, टेलीग्राम चैनल रे पीडीएफ को पिला माने मु शेयर कर देबी। सेमिति देख एठी से ही कहूछि सेही परी गढ़ा जाइथिबा आउ किछि पद, न बाट, न बाट बा ब होउछि आमर गोटे व्यंजन वर्ण, न लागिछि, न परे व्यंजन वर्ण लागिला तो न स्थान रे कोन हेजिबो ना अ हेजिबो। अबाट, अधुआ, अधुर, अपाड़क, अपाठुआ, अलगा, अमानिया इत्यादि, ये सब हूँ पिला माने आमर गोटे गोटे नञ्ज तत्पुरुष समास। आउ गोटे भी पॉइंट एठी रही, आम भाषा रे अणर व्यवहार अछि, न परे स्वरवर्ण बा व्यंजन वर्ण जहाँ थाउना काहीकि अणर आगम हुए। बेले बेले कौन हुए ना, बेले बेले पिला माने आमर अण भी आसी जाए, न परे स्वरवर्ण थाउ बा व्यंजन वर्ण थाउ बेले बेले आमर अण भी आसी जिवो। जेमिति न ओसारिया, आकु आमे कोन कहउछे ना अण ओसारिया, न स्थान रे अण आसीगला। न हळदिया, आकु आमे कोन कहउछे ना अण हळदिया, न स्थान रे अण आसीगला। तो पिला माने ये गला आमर नञ्ज तत्पुरुष समास। बुझी पारलो ना, कार कोई डाउट नाही, समस्त गोटे गोटे थम्स अप कर दियो जदि कार डाउट नाही। वर्तमान आमे आगु बुझिबा, एबे आसीला पिला माने आमर उपपद तत्पुरुष समास। एबे आसीला पिला माने आमर उपपद तत्पुरुष समास। उपपद तत्पुरुष समास कोन कहिछि डेफिनेशन, उपपद सहित धातु अथवा क्रिया निष्पन्न अन्य पदर जेउ समास हुए ताकु पिला माने आमे उपपद तत्पुरुष समास बोली कहिबा। एग्जांपल देखो, केतक पद गढ़िबा पई धातु पूर्वरु अन्य गोटिए पद जोग हुए ताहाकु पिला माने उपपद कुहा जाय। केतक पद गढ़िबा पई धातु पूर्वरु आउ गोटे पद, आउ गोटे शब्द व्यवहार करा जाए, जोटी जो समास रे धातु पूर्वरु आउ किछि अन्य पद रहितिबो ताकु ही पिला माने आमे उपपद तत्पुरुष समास बोली कहिबा। देख मधुपान करे जे ताकु पिला माने आमे कहिबा मधुप, मधु एठी पिला माने मधु होउछि मोर गोटे उपपद उपसर्ग, पान होउछि पा पा धातु आसी पान होउछि ताकु आमे कौन लिखिले ना मधुप कहले। आमको क्वेश्चन पचार थी मधुपटा आमर गोटे कौ प्रकार समास, आपण मैंने कौन कहे आपको आपण मैंने कहे उपपद तत्पुरुष समास। कारण पिला माने एही समासर पूर्वरु कौन लगी मधु लगी, मधु होउछि गोटे पिला माने उपपद उपसर्ग बा गोटे पूर्व पद बोली कहिबा। तो सेतिपई पा होउछि आमर गोटे धातु, तो धातु पूर्व रे जेतेबेले आउ गोटे पदर व्यवहार करा जाय जो तत्पुरुष जो समास तयारी करबा ताकु ही आमे कहिबा उपपद तत्पुरुष समास। सेमिति कुळ बुडाए जे, कुळ बुडा एठारे मधु कुळ एमान होउछन्ति पिला माने गोटे गोटे शब्द धातु पूर्व रे व्यवहृत होइछन्ति, सेतिपई ए सब को आमे उपपद तत्पुरुष समास कहिबा। पिला माने जो माने एबे डेरी रे जो माने जॉइन करछन्ति सेमाने दया करी क्लास को स्टार्ट रु देखंतु, फर्स्ट रु पिला माने देखंतु, डेफिनेटली आपनकर समस्त डाउट क्लियर होइजबो समास को लेकि। ये गला आमर उपपद तत्पुरुष समास। सेमिति आउ किछि एग्जांपल दैछि, सज्जाशाई, कुंभकार, मणि सखिया, सत्यवादी,
କାନ କୁହା ଏସବୁ ହେଉଛନ୍ତି ପିଲାମାନେ ଗୋଟେ ଗୋଟେ ଆମର ଉପପଦ ତତ୍ପୁରୁଷ ସମାସ। ଏବେ ଆଗକୁ ଯିବା, ଏବେ ଆସିଲା ପିଲାମାନେ ଅଲୁକ ସମାସ। ଯେଉଁ ସମାସରେ ସମସ୍ତ ପଦର ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ ତାକୁ ଆମେ କହିବା ପିଲାମାନେ ଅଲୁକ ସମାସ। ଯେଉଁ ସମାସରେ ସମସ୍ତ ପଦର ବିଭକ୍ତି ଚିହ୍ନ ଲୁପ ହୁଏ ନାହିଁ ତାକୁ ଆମେ କହିବା ଅଲୁକ ସମାସ। ଯେମିତି ଦେଖ ଏଠି ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର, ଆଗରୁ ଦେଖିଲେ ସମାସରେ ସମସ୍ତ ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୁପ ବା ଲୁପ୍ତ ହୋଇଯାଇଛି, କିନ୍ତୁ ଏଠାରେ ଯୁଧି ସପ୍ତମୀ ବିଭକ୍ତି ହୋଇଥିଲେ ମଧ୍ୟ ସମସ୍ତ ପଦରେ ତାର ରୂପ ଲୁକ୍ ବା ଲୁପ୍ତ ହେଉନାହିଁ, ସେଇଥିପାଇଁ ତାହାକୁ ଆମେ କହୁଛେ ଅଲୁକ ସମାସ ବୋଲି। ସେମିତି ଆଉ କିଛି ଏକ୍ସାମ୍ପଲ୍ ଦିଆଯାଇଛି, ବନେ ବନରେ ଚରେ ତାକୁ ଆମେ କ'ଣ କହୁଛେ ବନେ ଚର। ଅନ୍ତେ ଅନ୍ତରେ ବାସ କରେ ଯେ ତାକୁ ଆମେ କ'ଣ କହୁଛେ ଅନ୍ତେବାସୀ। ଏ ହେଇଗଲା ଆମର ଅଲୁକ ସମାସ। ଏବେ ପିଲାମାନେ ନେକ୍ସଟ ସମାସକୁ ଯିବା, ଏବେ ଆସିଲା ପିଲାମାନେ କର୍ମଧାରୟ ସମାସ। ପିଲାମାନେ ମନେ ରଖିବ, ଯେଉଁ ସମାସରେ ବିଶେଷ୍ୟ ପଦ ଆଉ ବିଶେଷଣ ପଦ ଦୁଇଟା ଯାକ ମିଶି ଯାଇଥିବ ତାକୁ ହିଁ ପିଲାମାନେ ଆମେ କହିବା କର୍ମଧାରୟ ସମାସ। ଯେଉଁ ସମାସରେ ବିଶେଷ୍ୟ ପଦ ଆଉ ବିଶେଷଣ ପଦ ଦୁଇଟା ଯାକ ମିଶି ଯାଇଥିବ ତାକୁ ହିଁ ପିଲାମାନେ ଆମେ କହିବା କର୍ମଧାରୟ ସମାସ। ଦେଖ ଏଠି ଡେଫିନେସନ ସେଇଆ କହିଛି, ମନେ ରଖିବ ବିଶେଷ୍ୟ ପ୍ଲସ୍ ବିଶେଷଣ ହେଉଛି ଆମର କର୍ମଧାରୟ ସମାସ। ଏଠି ଏକ୍ସାମ୍ପଲ୍ ଦେଖ ଡେଫିନେସନ କ'ଣ କହୁଛି, ବିଶେଷଣ ବା ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାକୁ ପିଲାମାନେ ଆମେ କହିବା କର୍ମଧାରୟ ସମାସ। ଏବେ ଦେଖିବା ପିଲାମାନେ ଏହାର ଏକ୍ସାମ୍ପଲ୍ କ'ଣ କହୁଛି, ନୀଳ ଅଟେ କଇଁ। ପିଲାମାନେ ନୀଳ ହେଉଛି ମୋର ଗୋଟେ ବିଶେଷ୍ୟ ପଦ, କଇ ହେଉଛି ପିଲାମାନେ ମୋର ଗୋଟେ, ଏଠି ଦେଖ କ'ଣ କହୁଛି କର୍ମଧାରୟ ସମାସ। କର୍ମଧାରୟ ସମାସ ଗଠନ ପ୍ରଣାଳୀରେ ବିବିଧତା ରହିଛି, ବିଗ୍ରହ ବାକ୍ୟ ଓ ସମାସ ପଦର ଗଠନ କୌଶଳ ଲକ୍ଷ୍ୟ କର। ନୀଳ ପିଲାମାନେ ହଁ ଦେଖ ଏଇଠି ଦେଖ ଏକ୍ସାମ୍ପଲ୍, ଏଇଠି ଦେଖ ପିଲାମାନେ ଏକ୍ସାମ୍ପଲ୍, ନୀଳ ହେଉଛି ମୋର ଗୋଟେ ପିଲାମାନେ ବିଶେଷଣ ପଦ, ନୀଳ ହେଉଛି ମୋର ଗୋଟେ ବିଶେଷଣ ପଦ, କଇଁ ହେଉଛି ପିଲାମାନେ ମୋର ଗୋଟେ ବିଶେଷ୍ୟ ପଦ। ବୁଝିବା ପାଇଁ ଚେଷ୍ଟା କର, କଇଁ ଗୋଟେ ଫୁଲର ନାମକୁ ବୁଝାଉଛି, ନୀଳ ଗୋଟେ ରଙ୍ଗକୁ ବୁଝାଉଛି, ତ ପିଲାମାନେ କେମିତିକା ବହି ନା ନୀଳ ବହି, କେମିତିକା ଶୃଗାଳ ନୀଳ ଶୃଗାଳ, କେମିତିକା ଶାଢ଼ୀ ନୀଳ ଶାଢ଼ୀ, କେମିତିକା ସାର୍ଟ ନୀଳ ସାର୍ଟ, ତ ପିଲାମାନେ ଇଏ କେମିତିକାର ରିପ୍ଲାଏ ଦେଉଛି। ତ ଯିଏ କେମିତିକାର ରିପ୍ଲାଏ ଦେଉଛି, ଯିଏ ପିଲାମାନେ ବିଶେଷ୍ୟର ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି ତାକୁ ହିଁ ତ ଆମେ କହୁଛେ ବିଶେଷଣ ପଦ। ତ ସେହି କାରଣରୁ ନୀଳ ହେଉଛି ଆମର ଗୋଟେ ବିଶେଷଣ ପଦ ଆଉ କଇଁ ହେଉଛି ଆମର ଗୋଟେ ବିଶେଷ୍ୟ ପଦ। ତ ଯେହେତୁ ଏଠି ନୀଳ ହେଉଛି ଗୋଟେ ବିଶେଷଣ ପଦ, କଇଁ ହେଉଛି ଗୋଟେ ବିଶେଷ୍ୟ ପଦ, ବିଶେଷ୍ୟ ବିଶେଷଣ ପଦ ମିଶିକି ଯେଉଁ ସମାସ ସୃଷ୍ଟି କରିବେ, ଯେଉଁ ସମସ୍ତ ପଦ ସୃଷ୍ଟି କରିବେ ତାକୁ ହିଁ ପିଲାମାନେ ଆମେ କହିବା କର୍ମଧାରୟ ସମାସ। ସେମିତି ଏଠି ଦେଖ, ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର, ପିଲାମାନେ ରୁଦ୍ର ହେଉଛି ଗୋଟେ ବିଶେଷ ପଦ, ସୁନ୍ଦର ହେଉଛି ମୋର ଗୋଟେ ବିଶେଷଣ ପଦ, ଆକୁ ଆମେ ମିଶେଇ କ'ଣ କହିଲେ ନା ରୁଦ୍ର ସୁନ୍ଦର କହିଲେ। ଏଇ ରୁଦ୍ର ସୁନ୍ଦର ହେଉଛି ଆମର ଗୋଟେ କେଉଁ ସମାସ ନା କର୍ମଧାରୟ ସମାସ। ଯେ ମୂର୍ଖ ସେ ପଣ୍ଡିତ, ମୂର୍ଖ ପଣ୍ଡିତ, ଯେ ଚାଲାକ ସେ ଚତୁର, କର୍ମଧାରୟ ସମାସ। ଏଠାରେ ରୁଦ୍ର ସୁନ୍ଦର ମୂର୍ଖ ପଣ୍ଡିତ ଚାଲାକ ଚତୁର ଆଦି ସମସ୍ତ ପଦ ବିଶେଷଣ ପଦ ଅଟନ୍ତି। ଯେ ରାଜା ସେ ଋଷି ତାକୁ ଆମେ ଏକ ପଦରେ କ'ଣ କହୁଛେ ରାଜର୍ଷୀ କହୁଛେ। ବୁଝିପାରିଲ କର୍ମଧାରୟ ସମାସର ସିମ୍ପୁଲ ଫଣ୍ଡା, ଯେଉଁ ସମାସରେ ବିଶେଷ୍ୟ ବିଶେଷଣ ପଦକୁ ବ୍ୟବହାର କରାଯାଇକି ମିଶେଇକି ଯେଉଁ ସମାସ ତିଆରି କରାଯାଇଥିବ ତାକୁ ହିଁ ଆମେ କହିବା କର୍ମଧାରୟ ସମାସ। ବୁଝିପାରିଲ ପିଲାମାନେ, ଏବେ ଦେଖିବା ଆଗକୁ କ'ଣ ରହିଛି। ଏବେ ଆସିଲା ପିଲାମାନେ ରୂପକ କର୍ମଧାରୟ ସମାସ। ଏବେ ଆସିଲା ପିଲାମାନେ ରୂପକ କର୍ମଧାରୟ ସମାସ। ତା ପୂର୍ବରୁ ପିଲାମାନେ ଆମକୁ ଦୁଇଟା ବୁଝିବା ପାଇଁ ପଡ଼ିବ, ଦୁଇଟା ପଦ, ଗୋଟେ ହେଉଛି ଉପମେୟ ଆଉ ଗୋଟେ ହେଉଛି ପିଲାମାନେ ଉପମାନ। ଗୋଟେ ହେଉଛି ପିଲାମାନେ ଉପମେୟ ଆଉ ଗୋଟେ ହେଉଛି ପିଲାମାନେ ଉପମାନ। ପିଲାମାନେ ଏଠି ଯେଉଁ ଡେଫିନେସନ ଆମକୁ ଦେଇଛି, ଏଇ ଡେଫିନେସନକୁ ଯଦି ଆମେ ପଢ଼ିବା କନଫ୍ୟୁଜ ହେବା, ମୁଁ ତମମାନଙ୍କୁ ଦେଶୀ ଭାଷାରେ ବୁଝାଇ ଦେଉଛି। ଯେଉଁ ଦୁଇଟା ପଦକୁ ନେଇକି ଗୋଟେ ସମାସ ତିଆରି ହୁଏ, ପ୍ରଥମ ପଦକୁ ପିଲାମାନେ ଆମେ ଉପମେୟ କହିବା, ସେକେଣ୍ଡକୁ ପିଲାମାନେ ଆମେ ଉପମାନ କହିବା। ପ୍ରଥମକୁ ଉପମେୟ କହିବା, ସେକେଣ୍ଡକୁ ପିଲାମାନେ ଉପମାନ କହିବା। ଯେମିତି ବିଦ୍ୟାସାଗର, ବିଦ୍ୟାସାଗର, ବିଦ୍ୟା ହେଉଛି ଗୋଟେ ସମସ୍ତ ପଦ ସମସ୍ୟମାନ ପଦ, ସାଗର ବି ହେଉଛି ଗୋଟେ ସମସ୍ୟମାନ ପଦ, ପ୍ରଥମ କିଏ ବିଦ୍ୟା ହେଉଛି ପ୍ରଥମ ପଦ, ତ ବିଦ୍ୟାକୁ ଆମେ କହିବା ଉପମେୟ, ସାଗରକୁ କହିବା ଉପମାନ। ଇଏ ହେଲା ଦେଶୀ ଭାଷାରେ।
କିନ୍ତୁ ପିଲାମାନେ ଡେଫିନେସନ୍ କ'ଣ କହୁଛି, ଆମକୁ ପିଲାମାନେ ଡେଫିନେସନ୍ ବି ବୁଝିବା ପାଇଁ ପଡ଼ିବ। ଡେଫିନେସନ୍ ଆମେ ଯଦି ପଢ଼ିବା ପିଲାମାନେ କନଫ୍ୟୁଜ୍ ହେବା, ତ ମୁଁ ଯେମିତି କହୁଛି ସେମିତି ମନେ ରଖ। ଉପମେୟ କ'ଣ କହୁଛି, ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ ତାକୁ ଆମେ ଉପମେୟ କହିବା। ଉପମାନ କ'ଣ, ଉପମେୟ ବା ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ ତାକୁ ଆମେ ଉପମାନ କହିବା। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ହୋଇଥିଲେ। ବିଦ୍ୟା ହେଉଛି ପିଲାମାନେ ଉପମେୟ, ସାଗର ହେଉଛି ଉପମାନ। ସେମିତି ଦେଖ, ବିଦ୍ୟା ରୂପକ ରତ୍ନ, ପ୍ରଥମ ପଦ କିଏ, ବିଦ୍ୟା। ବିଦ୍ୟା ହେଉଛି ଆମର ଉପମେୟ, ରତ୍ନ ହେଉଛି ପିଲାମାନେ ଆମର ଉପମାନ। ରୂପକ ଦ୍ୱାରା ଦୁଇଟା ଯାକ ମିଶେଇକି ଆମେ ବିଦ୍ୟା ରତ୍ନ କହୁଛେ। ଏଠାରେ ଉପମେୟ ଓ ଉପମାନ ମଧ୍ୟରେ ଭେଦ ଥିଲା, ଭେଦ ଥିଲା ପରି ଜଣାପଡ଼ୁନାହିଁ। ଏଥିରୁ ଜଣାଗଲା ଯେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ ତାକୁ ଆମେ ରୂପକ କର୍ମଧାରୟ ସମାସ ବୋଲି କହିବା। ଏମିତି ମନେ ରଖ, ଯେମିତି ମୁଁ ତମମାନଙ୍କୁ କହିଲି, ଉପମେୟ ଉପମାନ ଥିଲେ ଆମର ରୂପକ କର୍ମଧାରୟ ସମାସ। ଉପମେୟ କ'ଣ, ପ୍ରଥମକୁ ଉପମେୟ କହିବା, ଦ୍ୱିତୀୟକୁ ଉପମାନ କହିବା। କ୍ଲିୟର, ବୁଝିପାରିଲ, ଲଭଲି। ଏବେ ଦେଖିବା ଆଗକୁ। ଏବେ ପିଲାମାନେ ଆମେ ପଢ଼ିବା ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଏଇ ଟାଇଟେଲରେ ହିଁ ପିଲାମାନେ ତାର ଡେଫିନେସନ୍ ଲୁଚି କରି ରହିଛି। ମଧ୍ୟ ପଦଲୋପୀ, ମଧ୍ୟ ପଦଟା, ମଝି ପଦଟା ଯେତେବେଳେ ଲୋପ ପାଇଯିବ, ଯେଉଁ ସମାସରେ ମଧ୍ୟ ପଦଟା ଲୋପ ପାଇଯିବ ତାକୁ ହିଁ ଆମେ କହିବା ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଦେଖ ବର୍ତ୍ତମାନ ଏକ୍ସାମ୍ପଲ୍ କ'ଣ ରହିଛି, ଦେଖ ଦେଖ, ରାଜାଙ୍କ ସିଂହ ଦ୍ୱାରରେ ଦ୍ୱାରପାଳ ପହରା ଦେଉଛି। ସିଂହ ଦ୍ୱାରକୁ ଆମେ ଲେଖିପାରିବା ସିଂହ ଚିହ୍ନିତ ଦ୍ୱାର। ଦେଖ, ସିଂହ ଚିହ୍ନିତ ଦ୍ୱାର। ତ ଚିହ୍ନିତ ହେଲା ମଧ୍ୟପଦ, ମଝି ପଦ। ଯେତେବେଳେ ଆକୁ ଆମେ ଗୋଟେ ପଦରେ ଲେଖୁଛେ, ଆମେ କ'ଣ ଲେଖୁଛେ, ସିଂହଦ୍ୱାର ଲେଖୁଛେ। ତ ଏଇ ସିଂହଦ୍ୱାର ଯେତେବେଳେ ଲେଖୁଛେ, ଚିହ୍ନିତ ପଦଟା ପିଲାମାନେ ଲୋପ ପାଇଗଲା, ଚିହ୍ନିତ ପଦଟାକୁ ଆମେ ମାଇନସ୍ କରିଦେଲେ, ତାକୁ ଆମେ ଲେଖିଲେ ନାହିଁ। ତ ଯେଉଁ ସମାସରେ ମଧ୍ୟ ପଦଟା ଲୋପ ପାଇଯିବ, ଲୁଚିଯିବ, ତାକୁ ହିଁ ଆମେ କହିବା ପିଲାମାନେ ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ବୁଝିପାରିଲ, ଏଥିରୁ ଆମେ ଜାଣିଲେ ଯେ ଯେଉଁ କର୍ମଧାରୟ ସମାସର ସମସ୍ତ ପଦରେ ମଧ୍ୟ ପଦର ଲୋପ ହୋଇଥାଏ ତାକୁ ଆମେ ମଧ୍ୟ ପଦଲୋପୀ କର୍ମଧାରୟ ସମାସ ବୋଲି କହିବା। ଇଏ ଗଲା ଆମର ମଧ୍ୟ ପଦଲୋପୀ କର୍ମଧାରୟ ସମାସର ଡେଫିନେସନ୍। ବୁଝିପାରିଲ, ଏବେ ଦେଖିବା ନେକ୍ସଟ ସମାସ କ'ଣ ରହିଛି। ଆଉ କିଛି ଏକ୍ସାମ୍ପଲ୍ ଦେଇଛି, ଘୃତ ମିଶ୍ରିତ ଅନ୍ନ। ଦେଖ, ମିଶ୍ରିତଟା ଏଠି ଲୋପ ପାଇଗଲା, ଘୃତାଗ୍ନ ରହିଲା। ସୁନାରେ ତିଆରି ମୁଦି, ମୁଦିଟା ପିଲାମାନେ ଲୋପ ପାଇଗଲା, ସୁନା ମୁଦି ରହିଲା। କାଠରେ ତିଆରି ପୋଲ, ତିଆରିଟା ଏଠି ଲୋପ ପାଇଗଲା, କାଠ ପୋଲ ରହିଗଲା। ତାପରେ ଦେଖ ପିଲାମାନେ କ'ଣ ରହିଛି, ତାପରେ ଦେଖ କ'ଣ ରହିଛି ଏଠି, ବର ନାମକ ଗଛ, ନାମକ ପିଲାମାନେ ଲୋପ ପାଇଗଲା, ବର ଗଛ ରହିଗଲା। ତ ମଧ୍ୟ ପଦଟା ଯେହେତୁ ଏଇ ସମାସରେ ଲୋପ ପାଇଯାଉଛି, ଲୁଚି ଯାଉଛି, ସେଥିପାଇଁ ଆକୁ ଆମେ ମଧ୍ୟ ପଦଲୋପୀ କର୍ମଧାରୟ ସମାସ ବୋଲି କହିବା। ସେହିପରି ଆଉ କିଛି ଏକ୍ସାମ୍ପଲ୍ ଦେଇଛି, ଦହି ଚୁଡ଼ା, ରେଳ ଗାଡ଼ି, ଚନ୍ଦ୍ରମୁଖ, ବକ ଧାର୍ମିକ, ଏସବୁ ହେଉଛନ୍ତି ଆମର ଗୋଟେ ଗୋଟେ ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ବୁଝିପାରିଲ ପିଲାମାନେ, ଏବେ ଦେଖିବା ଆଗକୁ। ଓକେ, ତ ପିଲାମାନେ କହିବାକୁ ଗଲେ ଆମର ଏଠି ସବୁତକ ସମାସ ପିଲାମାନେ ସରିଲା। ଆଇ ହୋପ୍ ଡେଫିନେଟଲି ଆପଣମାନେ ସେସନ୍କୁ ଏନ୍ଜୟ କରିଥିବେ। ତ ପିଲାମାନେ ଯଦି ଆପଣମାନଙ୍କୁ ଏମିତି, ସାର୍ ଆପଣ ତ ଖାଲି କି କନସେପ୍ଟ ବୁଝେଇଦେଲେ, ଖାଲି ତ ଥିଓରି ପଢ଼େଇଦେଲେ, ସାର୍ ଆମକୁ କନସେପ୍ଟ ଦରକାର, ଆମକୁ କ୍ୱେଶ୍ଚିନ୍ ଦରକାର, ପିଲାମାନେ ଓରିଡ଼ ହେବାର ନାହିଁ। ମୁଁ ଆପଣମାନଙ୍କୁ ଆଉ ଗୋଟେ ସେସନ୍ରେ ବହୁତ ସାରା କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରାଇଦେବି। ତ ଯଦି ଆପଣମାନଙ୍କୁ ସେସନ୍ ଭଲ ଲାଗିଛି, ତ ଡେଫିନେଟଲି ଲାଇକ୍ ସେୟାର କରିବେ, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖିବେ, କାରଣ ଏମିତି ନୂଆ ନୂଆ ଭିଡ଼ିଓ, ଏମିତି ନୂଆ ନୂଆ କ୍ଲାସେସ୍, କନସେପ୍ଟ ମୁଁ ଆପଣମାନଙ୍କୁ ରେଗୁଲାର ବେସିସ୍ରେ ପ୍ରୋଭାଇଡ଼ କରିବି। ତ ସମସ୍ତଙ୍କର ପିଲାମାନେ ମଙ୍ଗଳ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି କ୍ଲାସ୍କୁ ଏଇଠି ରଖିବା। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ।